नमस्कार अर्गस बिग ब्रेकिंग को स्वागत करछु विकास वर्तमान बड़ खबर जा कहि परबा बिग ब्रेकिंग आरटीआई कर्मी को गाड़ी उपर को बोमा मार करा जाय छी। जाजपुर रो आरटीआई कर्मी सर्वेश्वर बेहुरा जा सूचना आसी पहुंचु छी तांको गाड़ी उपर को बोमा मार करा जाय छी। इमाम नगर निकट रे बोमा मार करी दुर्बृत्त फेरार होई जायतबा सूचना। दुर्बृत्तक बोमा मार रे गाड़ी टी संपूर्ण रूपे क्षतिग्रस्त होइतबा सूचना मिली छी। सूचना अधिकार कर्मी सर्वेश्वर बेहुरा घटना रे गुरुतर भाव में आहत होती सांगर अन्य यात्री आहत होता सूचना। गुरुतर सूचना गुरुतर अवस्था रे तांकु मेडिकल भर्ती करा जाई। वर्तमान बड़ खबर बा बिग ब्रेकिंग कही पारिबा सूचना अधिकार कर्मी सर्वेश्वर बेहुरा उपरे आक्रमण करा जाई। दुर्बृत्त माने तांको गाड़ी उपर को बोमा माड़ करिसेंती। बोमा माड़ रे से गुरुतर होइतबा सूचना मिली। आपण जानिथिबे सूचना अधिकार कर्मी से मानु कह जाए जो मैंने आरटीआई तथ्य बल रे अनेक गुड़िए प्रसंग उपर पर्दा उठाई थांती किंबा योजना उपर पर्दा उठे थांती। सरकारी स्तर रे करा जाउतबा विभिन्न घोटाला उपर से माने पर्दा उठे थांती। से सबू तथ्य को खोलताड़ करी आरटीआई आक्ट माध्यम रे लोकलोचन को आनी थांती। से माने हेउचंती सूचना अधिकार कर्मी। ओडिसा रे सेही भलिए को ना सर्वेश्वर बेउरा। जाजपुर रे अनेक गुड़िए घटना घोटाला एवं समस्या सरकारी योजना ए सबू को से सीधा सड़क भावे आरटीआई आक्ट माध्यम रे लोकलोचन को आनुथिले। अर्गस माध्यम रे मध्य से अनेक गुड़िए खबर सामना को आनी साधारण जनता पक्ष में पहुंचाई अनेक घोटाला उपर पर्दा उठाई। से ही आरटीआई कर्मी को उपर आज एक मरणात्मक आक्रमण कर दुर्बृत्त माने बोमा मारी माड़ कर गाड़ी उपर को से गुरुतर भाव आहत होता सूचना मिली। वर्तमान बड़ खबर बा बिग ब्रेकिंग आम कहीपर जड़े आरटीआई कर्मी राज्यर जड़े जनाशुना आरटीआई कर्मी को गाड़ी उपर को आक्रमण कर माने जीवन रू मारिदे प्रयास कर आम कहीपर दर्शक बंधु जे 17 सिपाही मान को पुणि थे आक्रमण कर पूर्वर थे देखेलु कि भावे पूर्व थे नुह आम अनेक थर देखे कि भावे आरटीआई कर्मी मानक धमक दि जाए कारण से कार्य ही एमती करती से कार्य हीम ही सेमती से प्रफेसन गोटे एमती चूज कर जो थे से प्रशासनिक व्यवस्था किंबा जदि साधारण लोकों पाखे पहुँचुवा योजन कौन त्रुटि विच्युति रोथ कि लुपहोल्स रोथ से सबू को खोलताड़ कर बाहर करवा से सब सत बाहर करने को अनेक शत्रु आई शत्रु मैंने से ही आरटीआई कर्मी पचरे पड़ जाती हार्म करने को जाती पर लोक हार्म करने को चाहती अनेक थर धमक दिंती आते कथा भितर मनातर हुए मतांतर हुए से सीधा सड़क जीवन मारिदे से प्रयास करती आपण मोबाइल स्क्रीन में देखिपे से दृश्य किभली भावे गाड़ी उपर को बोमा माड़ कर कि भाई भाव आप देखते दृश्य देखु गाड़ी उपर को बोमा माड़ कर मोबाइल स्क्रीन में देखिपे ए गुरुतर भाव आहत होती सहित अनेक लोक थे। वर्तमान बड़ खबर कहीपर जड़े आरटीआई कर्मी को जीवन मारिदे प्रयास कर अधिक आलोचना पाई आम सहित जूम्रे श्रीकांत पाकल जोड़ी जाइंट से भी जड़े आरटीआई कर्मी श्रीजुक्त पाकल गोटे दुखद खबर आसी पहुंची आम कहीपर 17 सिपाही को पुणि थे आक्रमण कर जीवन मारिदे प्रयास कर श्रीजुक्त पाकल देखु निश्चित भाव आम बर्तमान 10 मिनिट पूर्व खबर पाइल निर्वाचन मंडल जो अच्छी धर्मशाला एरिया दु तीन जन सहित से जाते ये किसी कम विषय देखा गोटे अभियोग से फेरला बेले से बेले गाड़ी बेले बोमा माड़ करेंगे देखि यही दु तीन दिन तले से जो आपणकर देखिए जो कला पथर जो चोरा चलाण चली से लोकायुक्त केस करते पूर्व तो बहुत गुड़े केस जानते अर्गस कवरेज करी तेणु जो कला पथर चोरा चलाण होता तारी पर लोकायुक्त आदेश है तदंत हम बोली तेणु जो पथर माफिया जो पॉलिटिकल नेक्सस अच्छी पथर माफिया पॉलिटिकल नेक्सस सहित जिला प्रशासन नेक्सस तीन जन जो सिंडिकेट रही अटैक संपृक्त थे स्पीड करके आगो माने पळीथिले जा फळर को अधिका बमिंग करि पार नांती त मोटामटी भाबरे तांकर वर्तन अवस्था गुरुतर अछि तेनु कोन हबो न हबो कहि कुआ जाई परिबनि वर्तन सुधा जदि से हो त गाडी सेट रखितां त हो त सेट भी तांकर मृत्यु भई जैतां त एमिति अवस्था थिला तेनु मोटामटी भाबरे ई जो जिला प्रशासन एतरे जाजपुर जिल्लापाल सिटीकार जो लोकल तहसील धर्मशाला तहसीलदार एवं ई जो पथर माफिया इमानक भीतर जो नेक्सस
ଏବଂ ପଲିଟିକାଲ ଯୋଉ ରାଇଭାଲି ରହୁଛି, ଯୋଉ ପ୍ରତି ଶତ୍ରୁତା ରହିଛି, ୟାର ଯୋଉ କୁପରିମାଣ ବା ୟାର ଯୋଉ ପ୍ରତିହିଂସା, ସେମାନେ ଆଜି ସର୍ବଶ୍ରେ ବେହୁରା ଭୋଗୀ ଭୋଗ କଲେ ଏବଂ ଆଜି ବୋମାମାଡ଼ର ଶିକାର ହେଲେ। ଶ୍ରୀଯୁକ୍ତ ସାହୁ, ପୁଣି ଥରେ ଜଣେ ଆର୍ଟିଆଇ କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି, କ'ଣ ରଖିବେ ପ୍ରତିକ୍ରିୟା? ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ଚାଲିଛି, ରାଜ୍ୟ ସରକାରଙ୍କର ଯୋଉଭଳି ଦୁର୍ନୀତି ହେଉଛି, ଦୁର୍ନୀତିର ତଥ୍ୟ ଯିଏକି ବଡ଼ ବଡ଼ ଦୁର୍ନୀତିର ତଥ୍ୟ ଏଇ ଯେ ସର୍ବେଶ୍ୱର ବେହୁରା ଥିଲେ ସେ ବାହାର କରିଥିଲେ, ସେ ବିଛାଖଣ୍ଡି ପାହାଡ଼ ହଉ କିମ୍ବା ଯେକୌଣସି ଯାଜପୁର ଜିଲ୍ଲାର ବଡ଼ ବଡ଼ ଦୁର୍ନୀତିର ତଥ୍ୟ କାଢ଼ିଥିଲେ, ହାଇକୋର୍ଟରେ ତାକୁ କେସ୍ କରିଥିଲେ, ଲୋକାୟୁକ୍ତ ମଧ୍ୟ କେସ୍ କରିଥିଲେ, ୟା ଦେହରେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଯିଏ କହୁଛନ୍ତି ନବୀନ ସରକାରଙ୍କ ଯେ ମୁଖ୍ୟ, ସେ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ବିଧାୟକ ସହିତ ଏମାନେ ସବୁ ମିଳିମିଶି ଷଡ଼ଯନ୍ତ୍ର କରି ଆଜି ବୋମା ମାଡ଼ କରିଛନ୍ତି। ସେଇ ବୋମା ମାଡ଼ର ଶିକାର ହେଇଛନ୍ତି ସୂଚନା ଅଧିକାର କର୍ମୀ। ଯୋଉ ସୂଚନା ଅଧିକାର କର୍ମୀ ମାନେ ସରକାରଙ୍କର ବିଭିନ୍ନ ତଥ୍ୟ ଲୋକଲୋଚନକୁ ଆଣନ୍ତି, ସେମାନଙ୍କୁ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରିକି ଏଭଳି ଘଟଣା ଘଟାଯାଉଛି। ପୂର୍ବରୁ ଦୁଇ ଜଣଙ୍କୁ, ବର୍ଷେ ପୂର୍ବରୁ ଦୁଇ ଜଣଙ୍କୁ ଏମିତି ମରଣାନ୍ତକ ଆକ୍ରମଣ ଦ୍ୱାରା ହତ୍ୟା ହେଇଥିଲା। କାଲି ରାତିରେ ସହରରେ ମଧ୍ୟ ଏମିତି ଦୁର୍ବୃତ୍ତ ଆକ୍ରମଣ ଧମକ ମଧ୍ୟ ଦେଇଥିଲେ। ଆଜି ଦେଖନ୍ତୁ ତାର ପରିଣାମ, ଆଜି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ଯେଭଳିଆ ହେଇଛି, ଆଦେହରେ ସମ୍ପୂର୍ଣ୍ଣ ଦାୟୀ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏବଂ ତହସିଲଦାର। ଯେହେତୁ ଯୋଉ ଭଳିଆ ପଥର ମାଫିଆ, ଖଣି ମାଫିଆଙ୍କର ଚୋରା କାଲ ଚାଲାଣ ହଉଥିଲା, ସେଥିରେ ସର୍ବେଶ୍ୱର ବେହୁରା ଏହାକୁ ଲୋକଲୋଚନକୁ ଆଣିଥିଲେ ସୂଚନା ଅଧିକାର କର୍ମୀ ଭାବେ। ତେଣୁକରି ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ତେଣୁ ଏଥିରେ ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଯୋଗେ ଏସବୁ କାର୍ଯ୍ୟ ହୋଇଛି। ତେଣୁକରି ଆମେ ଯୋଉ ନବୀନ ସରକାର କହୁଛନ୍ତି 5T ମୋ ସରକାର, 5T ମୋ ସରକାର ନୁହଁ, କେବଳ ଦୁର୍ନୀତିଗ୍ରସ୍ତ ସରକାର। ଯୋଉ ଦୁର୍ନୀତି ବିରୋଧରେ ଯୋଉମାନେ ମୁହଁ ଖୋଲୁଛନ୍ତି ତାଙ୍କୁ ଏଭଳି ଆକ୍ରମଣ ହଉଛି, ଯାହା ଆଜି ପ୍ରମାଣ ସ୍ୱରୂପ ସର୍ବେଶ୍ୱର ବେହୁରାଙ୍କ ଉପରେ ବୋମିଂ ହେଇଛି। ହୁଏତ ଭାଗ୍ୟବଶତଃ ସେ ବଞ୍ଚି ଯାଇଛନ୍ତି, ନହେଲେ ଟିକେ ତାଙ୍କ ଅଟକିବାକୁ ଜୀବନରେ ମାରି ଚାହିଁବି। ଦେବାକୁ। ଧର୍ମଶାଳାରୁ ଆମ ପ୍ରତିନିଧି ଆନନ୍ଦ ଆମ ସହିତ ଯୋଡ଼ି ଯାଇଛି। ଆନନ୍ଦ, କ'ଣ ରହିଛି ସେଠାକାର ସ୍ଥିତି? ସର୍ବେଶ୍ୱର ବେହୁରାଙ୍କ ଉପରେ ଆକ୍ରମଣ କରାଯାଇଛି, ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ତଦନ୍ତ ଆରମ୍ଭ କଲେଣି କି? ଯୋଗାଯୋଗ ସାମାନ୍ୟ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ବଡ଼ ଖବର ଯାହା ଆସି ପହଞ୍ଚିଛି, ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଛି, କିଛି ଦୁର୍ବୃତ୍ତମାନେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରାଯାଉଛି। ଇଏ ହେଉଛନ୍ତି ସେହି ସର୍ବେଶ୍ୱର ବେହୁରା ଯିଏ ଯାଜପୁରରେ ଅନେକ ଗୁଡ଼ିଏ ପ୍ରସଙ୍ଗ, ଖଣି ମାଫିଆଙ୍କ କଥା ଆସିଥିଲେ, ଘାଇ ପ୍ରସଙ୍ଗ କଥା ମଧ୍ୟ ଆଣିଥିଲେ ସାମ୍ନାକୁ। ଆମ ସହିତ ଆମ ପ୍ରତିନିଧି ଯାଜପୁରରୁ ପରମେଶ୍ୱର ବେହୁରା ଯୋଡ଼ି ଯାଇଛନ୍ତି। ପରମେଶ୍ୱର, ବର୍ତ୍ତମାନ ସର୍ବେଶ୍ୱର ବେହୁରାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି? ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲାଣି କି ପୋଲିସ ପ୍ରଶାସନ? ବର୍ତ୍ତମାନ ବଡ଼ ଖବର ଯାହା ଅଛି, ଆର୍ଟିଆଇ କର୍ମୀ ସର୍ବେଶ୍ୱର ବେହୁରାଙ୍କ ଉପରେ ବୋମାମାଡ଼ କରାଯାଇଛି। ସେ ଗାଡ଼ିରେ ଯାଉଥିବା ସମୟରେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରାଯାଇଛି। ଅଧିକ ସୂଚନା ପାଇଁ କି ଆମ ସହିତ ଆମ ପ୍ରତିନିଧି ସର୍ବେଶ୍ୱର ବେହୁରା ଯୋଡ଼ି ଯାଇଛନ୍ତି, ପରମେଶ୍ୱର ବେହୁରା ଯୋଡ଼ି ଯାଇଛନ୍ତି। ପରମେଶ୍ୱର, ସେଠାକାର ସ୍ଥିତି କ'ଣ ଅଛି? ପୋଲିସ ପ୍ରଶାସନ ଏଥିରେ କାର୍ଯ୍ୟାନୁଷ୍ଠାନ ନେଲାଣି କି ନାହିଁ? ପରମେଶ୍ୱର, ଦେଖନ୍ତୁ, ଯାଜପୁରର ସବୁଠୁ ଯଦି ଆକ୍ଟିଭ ସୂଚନା ଅଧିକାରୀ କର୍ମୀ କହିବା ଯିଏ ରହିଛନ୍ତି ସର୍ବେଶ୍ୱର ବେହୁରା, ଆଜି ତାଙ୍କୁ ଧର୍ମଶାଳା ଯୋଉ ଥାନା ରହିଛି ବା ଧର୍ମଶାଳା ଅଞ୍ଚଳ ଯୋଉ ଇମାମ ନଗର ଅଛି, ସେଇଟାରେ ଯେତେବେଳେ ସେ ଗାଡି ନେଇକି ଯାଉଥିଲେ, ତାଙ୍କ ଗାଡି ଉପରକୁ କେହି କିଛି ଦୁର୍ବୃତ୍ତ ବୋମା ମାଡ଼ କରିଥିଲେ। କାରଣ ଏଥିପାଇଁ ବୋମା ମାଡ଼ ହେଇଥିବ ବୋଲିକି ଆମେ କହିପାରିବା ଯେ ଲଗାତାର କିଛି ଦିନ ଧରିକି ଧର୍ମଶାଳା ଅଞ୍ଚଳରେ ଯୋଉ ପ୍ରକାର ଭାବରେ ଲଘୁ ଖଣିଜ ସମ୍ପଦ ଲୁଟ୍ କତୁରୁ ଆରମ୍ଭ କରିକି ମାମୁ ଭଣଜା ଘା ନିହାତି ଭାବରେ ଆମ ସହିତ ସିଧାସଳଖ ଯାଜପୁର ମେଡିକାଲ ପାଖରୁ ଆନନ୍ଦ ମହାରଣା ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ଆନନ୍ଦ, ସେଠାରେ କିଭଳି ରହିଛି ସ୍ଥିତି ଏପର୍ଯ୍ୟନ୍ତ? ସେଠାରେ ପୋଲିସ ପ୍ରଶାସନ କେହି ପହଞ୍ଚିଲେଣି? ସର୍ବେଶ୍ୱର ବେହୁରା ସେଠାରେ ଆଡମିଟ୍ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି? ଦେଖନ୍ତୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଧର୍ମଶାଳା ଅଞ୍ଚଳରେ ଦେଇଥିଲେ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା, ତାଙ୍କୁ ହେଉଛି ଅଧଘଣ୍ଟା ତଳେ ତାଙ୍କୁ ହେଇଛି ବୋମା ମାଡ଼ ହୋଇଛି।
ସେ ଇମାମନଗର ଯାଉଥିଲେ, ଧର୍ମଶାଳା ଅଞ୍ଚଳର ଇମାମନଗରକୁ ଯାଉଥିଲେ, ଯାଇଥିଲେ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସହ, ତାଙ୍କ ସାଙ୍ଗରେ ଥିଲେ ସୁଶାନ୍ତ କୁମାର ବେହେରା ଏବଂ ବଳରାମ ଦାସ ଥିଲେ, ଯିଏକି ଯାଉଥିଲେ ଇମାମନଗର ଯାଇଥିଲେ ଗୋଟେ ଅଷ୍ଟପ୍ରହରୀକି ଆଟେଣ୍ଡ କରିବା ପାଇଁ ଯାଇଥିଲେ, ଅଷ୍ଟପ୍ରହରୀ ଆଟେଣ୍ଡ କରିକି ସେ ଯେତେବେଳେ ଫେରୁଥିଲେ ଠିକ ରାସ୍ତା ଉପରେ ଆସି ପହଞ୍ଚନ୍ତି, ପ୍ରଥମ ତାଙ୍କ ଗାଡି ଉପରୁ ଗୋଟେ ବୋମାମାଡ଼ ଗୋଟେ କରାଯାଇଥିଲା ଏବଂ ତାପରେ ପରେ ଆଉ ଗୋଟେ ବୋମାମାଡ଼ କରାଗଲା, ତାଙ୍କ ଗାଡି ଉପରୁ କରାଗଲା, ଆଉ ଗୋଟେ ତୃତୀୟ ବୋମାଟି ଯେତେବେଳେ ମାଡ଼ କରାଗଲା ତାଙ୍କ କାଚ ଦେହରେ ବାଜିଲା। ଯୋଉ ଦୁଇ ଜଣ, ଯାହା ପ୍ରତ୍ୟେକ ଦର୍ଶୀଙ୍କ କହିବା କଥା ଯେ ଦୁଇ ଜଣ ଥିଲେ, ଦୁଇ ଜଣ ବୋମାମାଡ଼ କରି ଚାଲିଗଲେ, କିନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କଣ ଥିଲା ଯିଏ ଅଛନ୍ତି ପ୍ରତ୍ୟେକ ଦର୍ଶୀ ଯେ ବର୍ତ୍ତମାନ ଆମେ ଦେଖିବାକୁ ଚାହିଁବୁ, ସର୍ବେଶ୍ୱର ବେହୁରା ଯିଏ ଅଛନ୍ତି ସୂଚନା ଅଧିକାର କର୍ମୀ, ତାଙ୍କୁ କେମିତି ମାଡ଼ ହୋଇଛି କେମିତି, ଆଉ ଦେଖନ୍ତୁ ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ ଦେଖନ୍ତୁ, ଅର୍ଗସ୍ର ବର୍ତ୍ତମାନ ଏକ୍ସକ୍ଲୁସିଭ ଭିଜୁଆଲ, ସର୍ବେଶ୍ୱର ବେହୁରା ଯିଏ ସୂଚନା ଅଧିକାର କର୍ମୀ ତାଙ୍କୁ ବର୍ତ୍ତମାନ ଅଧଘଣ୍ଟା ପୂର୍ବେ ତାଙ୍କୁ ହଉଛି ବୋମାମାଡ଼ କରାଯାଇଛି, ବୋମାମାଡ଼ ସେ ବର୍ତ୍ତମାନ ଆହତ ହୋଇକି ଅଛନ୍ତି। ଆଉ ଏଇଠି ଗୋଟେ କଥା ଆମେ କହିବାକୁ ଯେ ବର୍ତ୍ତମାନ ସର୍ବେଶ୍ୱର ବେହେରା ଯୋଉ ପ୍ରକାର ଏଞ୍ଜୟ ହେଇକି ଅଛନ୍ତି, ତାଙ୍କର ହାତରେ ଦେଇଛି, ତାଙ୍କ ଛାତିରେ ବି ଆଘାତ ଲାଗିଛି ଏବଂ ତାଙ୍କୁ ବର୍ତ୍ତମାନ ସିଫ୍ଟ କରାଯାଉଛି, ତାଙ୍କୁ କଟକ ମେଡିକାଲ ବର୍ତ୍ତମାନ ସିଫ୍ଟ କରାଯିବ, ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଅର୍ଗସ୍ରେ, ଦୁଇ ଜଣ ସହଯୋଗୀ ଥିଲେ ସୁଶାନ୍ତ କୁମାର ବେହେରା ଏବଂ ବଳରାମ ଦାସ ଥିଲେ, ସେ ଅଷ୍ଟପ୍ରହରୀ ଇମାମନଗରରେ ଅଷ୍ଟପ୍ରହରୀ ଆଟେଣ୍ଡ କରିକି ଯେତେବେଳେ ଫେରୁଥିଲେ ତାଙ୍କୁ ବୋମାମାଡ଼ କରାଗଲା ଏବଂ ତିନିଟି ବୋମାମାଡ଼ କରାଗଲା, ପ୍ରଥମ ବୋମାଟି ଯେତେବେଳେ ମିସ୍ କରିଯାଇଛି, ଦ୍ୱିତୀୟ ବୋମାଟି ତାଙ୍କ କାର୍ରେ ବାଜିଥିଲା, ତୃତୀୟ ବୋମାଟି ତାଙ୍କର ହେଉଛି କାଚରେ ବାଜିଥିଲା, ଯାହାଫଳରେ କି ଯୋଉ ତିନି ଜଣ ଯାକ ଥିଲେ ସମ୍ପୂର୍ଣ୍ଣ ରୂପେ ସେମାନେ ଆହତ ହୋଇଛନ୍ତି ଏବଂ ସର୍ବେଶ୍ୱର ବେହେରା ଯିଏ ଅଛନ୍ତି ସିଏ ମୁଖ୍ୟ, ସେ ବହୁତ ସିରିୟସ୍ ବି ବର୍ତ୍ତମାନ ଅଛନ୍ତି, ତାଙ୍କୁ ବର୍ତ୍ତମାନ କଟକ ସିଫ୍ଟ କରାଯାଉଛି, କଟକ ବର୍ତ୍ତମାନ ଯିବେ, ତାଙ୍କ କଣ୍ଡିସନ ବର୍ତ୍ତମାନ ବହୁତ ବହୁତ ଖରାପ ଅଛି, ତାଙ୍କୁ ବର୍ତ୍ତମାନ ତାଙ୍କର ଯେତିକି ଥିଲେ ସହଯୋଗ କୁହନ୍ତୁ, ତାଙ୍କର ଯେତିକି ଲୋକ ଥିଲେ ସମସ୍ତେ ହାତ ଭିତରକୁ ପୁରେଇଦେ, ବର୍ତ୍ତମାନ ଶୁଣୁଥିଲେ ସର୍ବେଶ୍ୱର ବେହେରାଙ୍କର ବାଇଟ ବର୍ତ୍ତମାନ ଶୁଣୁଥିଲେ, ବର୍ତ୍ତମାନ ଶୁଣୁଥିଲେ ସିଏ ଯେ କହୁଥିଲେ, ବର୍ତ୍ତମାନ ସେ ଯେତେବେଳେ ଅଷ୍ଟପ୍ରହରୀରୁ ଯେତେବେଳେ ଫେରୁଥିଲେ ସେଇ ସମୟରେ ତାଙ୍କୁ ହଉଛି ଆକ୍ରମଣ କରାଯାଇଛି, ତିନିଟି ବୋମା ବର୍ତ୍ତମାନ ତାଙ୍କ କାର୍ ଉପରକୁ ଫିଙ୍ଗା ଯାଇଥିଲା, ପ୍ରଥମ ବୋମାଟି ମିସ୍ କରିଯାଇଥିଲା ବୋଲି, ଦ୍ୱିତୀୟ ବୋମାଟି ତାଙ୍କର କାର୍ର ଆଗ ଡୋର୍ରେ ବାଜିଥିଲା, ତୃତୀୟ ବୋମାଟି ତାଙ୍କ ଯେହେତୁ ସେମାନେ ସିଏ ଡ୍ରାଇଭିଂ କରୁଥିଲେ ତାଙ୍କ ଆଗ କାଚରେ ତାଙ୍କର ବାଜିଥିଲା, ସେ ତାଙ୍କର ପ୍ରତ୍ୟେକ ଦର୍ଶୀ କହିବା କଥା ଯେ ସେ ଦୁଇ ଜଣ ଦୁର୍ବୃତ୍ତ ମୋଟରସାଇକେଲରେ ଥିଲେ ଏବଂ ମୋଟରସାଇକେଲ ଆସି ତାଙ୍କୁ ବିମାନନଗର ଗାଁ ଭିତରୁ ତାଙ୍କୁ ଫଲୋ କରିକି ଆସିଥିଲେ ଏବଂ ରାସ୍ତା ଉପରେ ତାଙ୍କୁ ହଉଛି ଆମକୁ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରୀ ଯୋଡ଼ି ଯାଇଛନ୍ତି। ଲେଖାଶ୍ରୀ ମ୍ୟାଡମ୍, ପୁଣି ଥରେ ଜଣେ ଆର୍ଟିଆଇ କର୍ମୀଙ୍କ ଉପରେ ମରଣାତ୍ମକ ଆକ୍ରମଣ ହୋଇଛି, ଆମେ ସର୍ବେଶ୍ୱର ବେହୁରାଙ୍କ କଥା କହିବା, ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରୁ ସେ ପରଦା ଉଠାଇଛନ୍ତି, ଏଠି ତାଙ୍କ ସୁରକ୍ଷା କଥା କୁହାଯାଉଛି, ଆମେ ଭଲ ଭାବେ ଭିଜୁଆଲ୍ସ ଦେଖିପାରୁଛୁ, ତାଙ୍କ ଉପରେ ଗୁରୁତର ଭାବେ ଆଟାକ୍ କରାଯାଇଛି, ସେ ଅତ୍ୟନ୍ତ ଗୁରୁତର ଅଛନ୍ତି କହିପାରିବା, ଏହା ଗୋଟେ ପ୍ରଚେଷ୍ଟା ଥିଲା ତାଙ୍କୁ ଜୀବନରୁ ମାରିଦେବା ପାଇଁ। ଲେଖାଶ୍ରୀ ମ୍ୟାଡମ୍, କିନ୍ତୁ ସର୍ବପ୍ରଥମେ ମୁଁ କହିବାକୁ ଚାହୁଁଛି, ସେ ଆର୍ଟିଆଇ କର୍ମୀ ହବା ସାଙ୍ଗେ ସାଙ୍ଗେ ସେ ଜଣେ ଭାରତୀୟ ଜନତା ପାର୍ଟିର ନେତା, ସିଏ ଗତ ଟର୍ମରେ ଯାଜପୁର ଜିଲ୍ଲାର ସମ୍ପାଦକ ଥିଲେ, ଆଉ ଏଥରକ ମଧ୍ୟ ତାଙ୍କୁ ଅନ୍ୟ ଦାୟିତ୍ୱ ଦିଆଯାଇଛି, ତେଣୁ ସିଏ ଜଣେ ଭାରତୀୟ ଜନତା ପାର୍ଟିର ବିଜେପି କର୍ମୀ, ଆଉ ଇଏ ଯାହା ମୁଁ ତାଙ୍କ ସହିତ ଏବେ କିଛି ସମୟ ତଳେ କଥା ହେଲି,
से अस्त्र प्रहरी को जाइथिले से विभिन्न समय रे राज्य सरकार शासक दल पर्दा फाश करती सूचना अधिकार कार्य बल आर जो एक्टिविज्म रही से बल अल्प किसी दिन तले आपण मैंने जाणी जे धर्मशाला जड़े विडीओ स्मिता रथ ना से केस करते जे से बेआईन कम कि कर तो बदली करा से विडीओ को आउ बेआईन रेशन कार्ड हिताधिकारी बेआईन प्रधानमंत्री आवास योजन घर पाई हिताधिकारी यही मानक कथा सब से पर्दाफाश करती राज्य सरकार शासक दल दुर्नीति डंकारी पहाड़ जो खोला से जड़े मुख्य कर्मी थे जो डंकारी पहाड़ खोला बेआईन खनन विषय को जी लोकलोचन को आनी तो ऊपर शासक दल जो दलाल माने जाजपुर जिले में काम करती स्पेशली धर्मशाल अल्प दिन तले जो मामू भणजा घाई से उभय मामू भणजा ना जो धर्मशाल विधायक प्रणव बलवंतरायर मामू निमे बाबू जो जेना जेना से जेना ना ये केस करिबा एवं ये केस को लोकलोचन को आनिबा ये लोक लगे बम पके केलुओ नदी में घाई करी बोली कथा को लोकों आगे उपस्थापन करिबा एवं कोर्ट को ये मैटर को नहीं की जीवा लोकायुक्त को नहीं की जीवा ये ये बराबर ये काम को करुले साहसिकतार सह करुले से कि मो मन संदेह जो ये राजनैतिक शत्रुतार शिकार होती एबे मध्य संगे मु कथा हेली सी मत स्पष्ट भाव में कहले विजु जनता दल रोक मैंने ही एतक कर राजनैतिक आक्रोश रखिकी चारोटी बोमा माड़ होती चारोटी बोमा माड़ हाथ रण मंस फांस बाहरी जाइए कहते चिंताजनक जो भाई भाव में राजनैतिक आक्रोश राज्य बढ़ुची शासक दल असहिष्णु भारतीय जनता पार्टी कर्मी मानू सूचना अधिकार कर्मी मानू मारुंट हत्या करुंटी बोमा मारुंट पुलिस हाथ में हाथ धरिकी ठिया बसी महांगा आपण आगे बड़ उदाहरण अल्प दिन तले दुई दुई जन कर्मी को रात गोड़ गोड़ हाणिले तो आउ कौन रहा इटी आउ कौन रहा आउ शासक दल एवं डीजीपी पुलिस डीजीपी कौन कर केमिति ये कथा को नियंत्रण करा कौ मैंने पचरे जदि आप गोटे घटनार तदंत न करे ताले दुर्वृत्त साहस पाइबे अपराधी साहस पाइबे से साहस रे बलियान आज मैंने मानने अपराधी मैंने बार बार ये कांड घटाऊ मु तो ये जो घटना सर्वेश्वर बाबू को ऊपर घटला ये आमको जल जल हो देखा जाऊला जी ये आक्रमण हम जो भी भाव में राजनैतिक आक्रोश जगह बढ़ी विरुद्ध तेणु तो ये पुलिस बारंबार सी कह सत्वे भी पुलिस को जे सुरक्षा देवार आवश्यकता रही आम सब जाचे जे पुलिस ये शासक दल लोक मानते सीधा सड़क अनेक समय रोची जाजपुर धर्मशाला भाया जगह जो शासक दल बाहुबली नेता मैंने रुचि पुलिस खाली नाम मात्र रोचे अल्प दिन तले बोमकेश राय विजु जनता दल रुव नेता कौ भाई भाव में पुलिस को धमकाउले भी आम देखिले माने जो पुलिस आपे आपे मुंड नुआई दौची नुआई दौची जो मुंड नुआनी से शासक दल धमकाउं ते मलकानगि मोटू पठेदे तो ये भाई परिस्थिति आज ओडिशा रे जड़े सर्वेश्वर बेहुरा भाया निष्ठापर व्यक्ति जी देश राष्ट्र पाई माटी पाई ओडिशा मा पाई काम कर स्वच्छ शासन केमती हम ये केमी लोके उपकृत हे आरटीआई को व्यवहार करमी लोकों पाखे आम आहरी गवर्नेंस पहुंचे पार ये कम से लगी से शासक दल गुंडा मैने को बमा पकाचन यहीटा है आज ओडिशार मुख्यमंत्री एक वर्ष उपलब्धि सत चापी कि आरटीआई कर्मी सर्वोच्च बेहरा जो आक्रमण है सत चापी यह एक मैसेज था कि अन्य आरटीआई कर्मी जो मैंने अच्छा जो मैंने सब खोलताड़ कर विभिन्न प्रसंग में घोटाला सब सामना को आनुंच गोटे मैसेज था कि बहुत सांघातिक आक्रमण आरटीआई कर्मी मान को मार भी दि जाए भी से केस चली पूर्व जो रंजन दास हत्याकांड
ଆହୁରି ଅନ୍ୟାନ୍ୟ ଆର୍ଟିଆଇ କର୍ମୀମାନଙ୍କୁ ମାରିକି ଫିଙ୍ଗି ଦେଉଛନ୍ତି ଅନେକ ଜାଗାରେ। ସର୍ବେଶ୍ୱର ବେହେରା ଯେହେତୁ ବିଜୁ ଭାରତୀୟ ଜନତା ପାର୍ଟିର କର୍ମୀ, ବିଜେପିର କର୍ମୀ, ଆମ ସହିତ ପରିଚିତ ବ୍ୟକ୍ତି, ମୁଁ ଜାଣିଛି କୋଭଳି ଭାବରେ ସେ ରାଜନୈତିକ ଆକ୍ରୋଶର ଶିକାର ଅତୀତରେ ହେଇଛନ୍ତି। ଆଉ ଏ ଅଳ୍ପ ଦିନ ଭିତରେ, ବର୍ଷେ ଦି ବର୍ଷ ଭିତରେ ସେ ଯୋଉ ଗୁରୁତ୍ୱପୂର୍ଣ୍ଣ ସବୁ କେସ୍, ସ୍ମିତାରାଣୀ ଘଟଣାର ପର୍ଦ୍ଦାଫାସ୍ କରିବାରେ ସିଏ ଜଣେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ମାମୁଁ ଭଣଜା ଘାଇ, ୟା ପଛରେ ବି ୟାକୁ କୋର୍ଟ କଚେରୀକୁ ମାମଲା ନବା, ଲୋକାୟୁକ୍ତ ପାଖକୁ ନବା, ସରକାର ଆଉ ଯୋଉ ଚାକିରିରେ ଅଛନ୍ତି ଯୋଉ ଜେଇ ସେ ଅଞ୍ଚଳର ତାଙ୍କ ବିରୁଦ୍ଧରେ ଲୋକାୟୁକ୍ତକୁ ଯିବା, ସ୍ମିତା ରଥ ଯିଏ ବିଡିଓ ଥିଲେ ତାଙ୍କୁ ବଦଳି କରେଇବା ପଛରେ କୋର୍ଟରେ ସେ ମାମଲାକୁ ନେଇକିରି ସେ ଦୁର୍ନୀତି ରେ ଲିପ୍ତ ଥିଲେ ଏବଂ ବେଆଇନ ଭାବରେ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦଉଥିଲେ, ଆଉ ଯୋଉମାନେ ଅସଲ ହିତାଧିକାରୀ ତାଙ୍କୁ ମିଳୁନଥିଲା, ଏଇ କଥାକୁ ହାଇକୋର୍ଟରେ କେସ୍ କରିବା ଲାଗିଥିଲେ। ନିରନ୍ତର ଭାବରେ ସିଏ ଆଇନର ଆଶ୍ରୟ ନେଇକି କୋର୍ଟ କଚେରୀ ମାଧ୍ୟମରେ, ଆର୍ଟିଆଇ ମାଧ୍ୟମରେ ଗୁଡ଼ାଏ ଲୋକଙ୍କର କାମ କରିଛନ୍ତି ଏବଂ ସ୍ୱଚ୍ଛ ଶାସନ ଏବଂ ସ୍ୱଚ୍ଛ ସରକାର ପାଇଁକି କେମିତି ଲୋକେ ଉପକୃତ ହେବେ ଏହା ପାଇଁ ଲାଗିଛନ୍ତି। କିନ୍ତୁ ଶାସକ ଦଳର ତ ଘୋପଲା, ଶାସକ ଦଳ ତ ସବୁବେଳେ ଚାହାନ୍ତି ଯେ ଗୁନ୍ଦୁରୁ ପୁନ୍ଦୁରୁ କରିକିରି ବେଆଇନ କାମ କରି ତାଙ୍କର ଆକ୍ରୋଶର ଶିକାର ହେଲେ ସର୍ବେଶ୍ୱର ବାବୁ। ମ୍ୟାଡାମ ଲେଖାଶ୍ରୀ, ଯଦି ୟାଙ୍କ ଉପରେ ଆକ୍ରମଣ କରାଯାଉଛି, ଆମେ ଯଦି ଦେଖିବା ଗତ 2 ବର୍ଷ ଭିତରେ ସେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣିଛନ୍ତି, ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆଣିଛନ୍ତି, ଘୋଟାଲା ଉପରୁ ପର୍ଦ୍ଦା, ଡଙ୍କାରୀ ପାହାଡ଼ କଥା କହିବା, ମାମୁଁ ଭଣଜା ଘାଇ କଥା ଯଦି କହିବା, ପୁରା ରାଜ୍ୟବାସୀ ଜାଣିଛନ୍ତି କାହା କାହା ନାଁ ସାମ୍ନାକୁ ଆସୁଛି, ମନ୍ତ୍ରୀ ବିଧାୟକଙ୍କ ନାଁ ସାମ୍ନାକୁ ଆସୁଛି, ଆପଣଙ୍କୁ କ'ଣ ଲାଗୁଛି କେଉଁମାନେ ସିଧାସଳଖ ତାଙ୍କୁ ରାସ୍ତାରୁ ହଟାଇବାକୁ ଚାହୁଁଥିଲେ? ସର୍ବେଶ୍ୱର ବାବୁ ହିଁ ପୋଲିସ ଆଗରେ କହିପାରିବେ କଣ ହେଇଛି। କିନ୍ତୁ ମୁଁ ଏଇ ଯୋଉ ଗୋଟେ ଏଇ ଯୋଉ ଅଧଘଣ୍ଟା ତଳେ ଯେତେବେଳେ ଘଟଣା ଘଟିଲା ସେ ଫୋନ କଲେ ମତେ, ମୁଁ ଜାଣିଲି ଯେ ଏଭଳି ଘଟଣା ଘଟିଛି, ତ ମୁଁ ତାଙ୍କୁ ପଚାରିଲି କିଏ କରିଛି, ସେ ମତେ ସିଧାସଳଖ କହିଲେ ଯେ ବିଜୁ ଜନତା ଦଳର ଲୋକମାନେ ଆସିକି ମୋଟରସାଇକେଲରେ ଆସିକିରି ମୋ ଉପରକୁ ପକେଇଲେ, ଆଉ ମୋଟରସାଇକେଲର ନମ୍ବର ପ୍ଲେଟ ନଥିଲା, କିନ୍ତୁ ମୁଁ ସିଧାସଳଖ ସନ୍ଦେହ ଯେ ଏଇମାନେ ହିଁ କରିଛନ୍ତି ବୋଲି ସେ କହିଲେ। ତେଣୁ ଯାହା ତେଣିକି ଇଏ ତଦନ୍ତ ସାପେକ୍ଷ ତାକୁ ପୋଲିସ ତୁରନ୍ତ ଡିଜି ସିଧାସଳଖ ଏଥିରେ ହସ୍ତକ୍ଷେପ କରନ୍ତୁ, ଇଏ ଗୋଟେ ସାଂଘାତିକ କଥା, ଓଡ଼ିଶା ଯୋଉ ବାଟରେ ଯାଉଛି ଏଇଟା ଠିକ ନୁହେଁ, ଆମେ ଏଇଟା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଆଉ ଏଠି ରାଜନୈତିକ ଦବଦବା ପାଇଁକି ପୋଲିସ ଯଦି ଅପରାଧୀଙ୍କର ସାଥ ଦବ ଓଡ଼ିଶା ପାଇଁ ଭଲ ହେଉଛନ୍ତି। ଲେଖାଶ୍ରୀ ମ୍ୟାଡମ, ଆମ ସହିତ ଆମର ଯାଜପୁର ପ୍ରତିନିଧି ଆନନ୍ଦ ଯୋଡ଼ିଏ, ଆନନ୍ଦ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, ଜିଲ୍ଲା ବିଜେପି ପକ୍ଷରୁ କଣ ଏପର୍ଯ୍ୟନ୍ତ ପ୍ରତିକ୍ରିୟା ଆସୁଛି? ଆମ ସହିତ ବିଜେପି ନେତା କାଳନ୍ଦୀ ସାମଲ ଯୋଡ଼ି ଯାଇଛନ୍ତି। କାଳନ୍ଦୀ ବାବୁ, ବର୍ତ୍ତମାନ ବଡ଼ ଖବର ଯଦି କହିପାରିବା, ଜଣେ ଆର୍ଟିଆଇ କର୍ମୀଙ୍କ ଉପରେ ଆକ୍ରମଣ ହୋଇଛି, ଆପଣ ତ ସର୍ବେଶ୍ୱର ବାବୁଙ୍କୁ ଚିହ୍ନିଥିବେ ଯେହେତୁ ଆପଣଙ୍କ ଦଳର, ସେ ଅନେକ ଗୁଡ଼ିଏ ପ୍ରସଙ୍ଗ ଘୋଟାଲା ଉପରୁ ପର୍ଦ୍ଦା ଉଠାଇଛନ୍ତି, କିନ୍ତୁ ତାଙ୍କୁ ଜୀବନରୁ ମାରିଦେବାକୁ ପ୍ରୟାସ କରାଯାଉଛି, ଫାଷ୍ଟ ରିଆକ୍ସନ ଆପଣଙ୍କ ନେବାକୁ ଚାହିଁବି? ନାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ରିଆକ୍ସନ ଆସିବା ଦରକାର। ଯୋଉ ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧ ରଖିବା ପାଇଁ କହୁଥିଲେ, ଏ ପ୍ରସଙ୍ଗରେ ସେ କଣ କହିବେ? ବିଜୁ ଜନତା ଦଳ ଏ ସମ୍ପର୍କରେ ସ୍ପଷ୍ଟ ମତ ଦେବା ଦରକାର। ଆଜି ଯିଏ ମୁହଁ ଖୋଲିବ, ଏକ ଛତ୍ରବାଦୀ ଶାସନ ଚାଲିଛି, ଯିଏ ମୁହଁ ଖୋଲିବ ସେ ସାମାଜିକ କର୍ମୀ ହୁଅନ୍ତୁ, ସୂଚନା ଅଧିକାରୀ କର୍ମୀ ହୁଅନ୍ତୁ, କିମ୍ବା ପଲିଟିକାଲ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ତାଙ୍କୁ ଏଭଳି ଭାବରେ ଦଶା ଭୋଗିବାକୁ ପଡୁଛି, ଏ କଥା କଣ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି? ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ସେ ତୁରନ୍ତ ଡିଜିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯିଏ ସର୍ବେଶ୍ୱର ବାବୁ ଯୋଉ ଆହତ ହେଇଛନ୍ତି, ସେ ଯୋଉ ଅନୁସାରେ ଯାହାକୁ ଅଭିଯୋଗ କରୁଛନ୍ତି ତାକୁ ତଦନ୍ତ ପରିସରଭୁକ୍ତ କରିକି କେସ୍ ରୁଜୁ କରିବା କଥା। ତେଣୁ ମୁଁ ଅନୁରୋଧ କରିବି ଆପଣ ଚ୍ୟାନେଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନିରବତା ଭାଙ୍ଗନ୍ତୁ ଏବଂ ତୁରନ୍ତ ଡିଜିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ହସ୍ତକ୍ଷେପ କରନ୍ତୁ। ଗୋଟେ ପରେ ଗୋଟେ ଘଟଣା ଏଭଳି ରାଜ୍ୟରେ ବଢି ଚାଲିଛି, ସରକାରଙ୍କ ବିରୁଦ୍ଧରେ, ପ୍ରଶାସନ ବିରୁଦ୍ଧରେ କିମ୍ବା ଦୁର୍ନୀତି ବିରୁଦ୍ଧରେ କଣ ଗଣତନ୍ତ୍ର ରାଷ୍ଟ୍ରରେ ମୁହଁ ଖୋଲିବାର କାହାର ଅଧିକାର ନାହିଁ? ଇଏ ଚିନ୍ତାଜନକ ବିଷୟ। ଆଉ ଅହିଂସାର ବାର୍ତ୍ତା ପ୍ରଚାର କରୁଥିବା, ଅହିଂସା ପାଇଁ ଦାବି କରୁଥିବା ମୁଖ୍ୟମନ୍ତ୍ରୀ ମହୋଦୟ ଚୁପ୍ କାହିଁକି ଅଛନ୍ତି? ଇଏ କଣ ହିଂସା ନୁହେଁ? ଆଜି ସମସ୍ତ ମନେ ଗୋଟିଏ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ସରଳ, ଅମାୟିକ, ଭଦ୍ର ଏ ଚେହେରା ଅଛି ଲୋକଙ୍କ ପାଖରେ, କିନ୍ତୁ ଏସବୁ ହେଲା ପରେ ଚୁପ୍ କାହିଁ ବସିଛନ୍ତି, ନିରବ ଦୋଷ କାହିଁ ଅଛନ୍ତି?
ଇଏ ସମସ୍ତଙ୍କୁ ବିଚଳିତ କରୁଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟବହାର ମୁଖ୍ୟମନ୍ତ୍ରୀ ସମସ୍ତେ ଆଶା କରୁଛନ୍ତି ଯେ ନିଶ୍ଚିତ ଭାବରେ କିଛି ଠୋସ ପଦକ୍ଷେପ ନେବେ। ଯେବେ ସୁଯୁକ୍ତ କାଳନ୍ଦୀ ସାମଲ ଗୋଟେ କଥା, ଏଠି ଜଣେ ଆର୍ଟିଆଇ କର୍ମୀଙ୍କ ମୁହଁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଉଛି। ଆମେ ରାଜ୍ୟ କଥା ଦେଖିବା, ଅନେକ ଆର୍ଟିଆଇ କର୍ମୀ ଅଛନ୍ତି ଯେଉଁମାନେ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଯଦି ଏମିତି ତାଙ୍କ ଉପରେ ଆକ୍ରମଣ କରାଯିବ ତେବେ ତାଙ୍କ ସୁରକ୍ଷା କଥା କିଏ ବୁଝିବ? ସୁରକ୍ଷା କଥା ସରକାର ବୁଝିବା କଥା, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗରେ ଅଛନ୍ତି। ସେଇଥିପାଇଁ ମୁଁ କହୁଛି ମୁଖ୍ୟମନ୍ତ୍ରୀ ଅହିଂସାର ବାର୍ତ୍ତା ପ୍ରଚାର କରୁଛନ୍ତି, ଗାନ୍ଧୀଙ୍କ ମାର୍ଗରେ ଚାଲିବା ପାଇଁ ଲୋକଙ୍କୁ କହୁଛନ୍ତି। ଏବଂ ଯେତେବେଳେ ତାଙ୍କ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ଚୁପ୍ କାହିଁକି ଅଛନ୍ତି, ମୁହଁ କାହିଁକି କରୁନାହାନ୍ତି, ଅସୁବିଧା କୋଉଠି ଅଛି, କାହାକୁ ଗୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି? ଇଏ ତ ପ୍ରଶ୍ନ। ନିଜେ ଟିକେ ଅଟକିବାକୁ ଚାହିଁବି, ଆମ ସହିତ ଶ୍ରୀକାନ୍ତ ପାକଳ, ଆମ ଆର୍ଟିଆଇ କର୍ମୀ ଆମ ସହିତ ଅଛନ୍ତି। ଶ୍ରୀକାନ୍ତ ବାବୁ, ବର୍ତ୍ତମାନ ଯାହା ଆମେ ଭିଜୁଆଲ ଦେଖିଲୁ, ଆପଣଙ୍କ ପକ୍ଷରେ ମଧ୍ୟ ଖବର ପହଞ୍ଚି ସାରିଥିବ ଯେ ତାଙ୍କୁ କଟକ ବଡ଼ ମେଡ଼ିକାଲ ନିଆଯାଉଛି, ଏବଂ ସେ ପ୍ରତିକ୍ରିୟାରେ ମଧ୍ୟ କହିଲେ ଯେ ତାକୁ ଶାସକ ଦଳର କିଛି ଲୋକ ମାରିବାକୁ ପ୍ରୟାସ କରିଛନ୍ତି, ଆପଣଙ୍କ ରିଆକ୍ସନ କ'ଣ ଆ ଉପରେ? ହ୍ୟାଲୋ, ହଁ ହ୍ୟାଲୋ ହ୍ୟାଲୋ ଶ୍ରୀକାନ୍ତ ବାବୁ, ଆପଣ ଶୁଣିପାରୁଛନ୍ତି ଯାହା ସର୍ବେଶ୍ୱର ବେହୁରା ତାଙ୍କ ରିଆକ୍ସନରେ କହିଲେ ଯେ ତାଙ୍କୁ ଶାସକ ଦଳର କିଛି ଲୋକ ମାରିବାକୁ ପ୍ରୟାସ କରିଛନ୍ତି, ବିଜେଡ଼ିର କିଛି ଗୁଣ୍ଡା ଆସି ସେ ସିଧାସଳଖ କହୁଛନ୍ତି ଯେ ଲେଖାଶ୍ରୀ ମ୍ୟାଡ଼ାମ ମଧ୍ୟ ତାଙ୍କ ସହିତ ଫୋନ୍ ଲାଇନ୍ରେ କଥା ହେଇଥିଲେ, ଏବଂ ସେ ସିଧାସଳଖ କହିଲେ ଯେ ବିଜୁ ଜନତା ଦଳର ଲୋକମାନେ ହିଁ ତାଙ୍କୁ ମାରିବାକୁ ପ୍ରୟାସ କରିଛନ୍ତି, ଆପଣଙ୍କ ରିଆକ୍ସନ କ'ଣ ଉପରେ? ନିଶ୍ଚିତ ଭାବରେ ଆପଣ ଆପଣ ଜାଣିଥିବେ, ପ୍ରଥମ କଥା ହଉଛି ସେ ଯେତେବେଳେ ଆପଣଙ୍କର ବିଛାଖଣ୍ଡି ପାହାଡ଼ କେସ୍ କରିଥିଲେ, ସେଥିରେ ଏନ୍ଜିଟି ଯାଇଥିଲେ, ସୁପ୍ରିମକୋର୍ଟ ଯାଇଥିଲେ, ଲୋକାୟୁକ୍ତ ମଧ୍ୟ କେସ୍ ହେଇଥିଲା। ତାପରେ ଆପଣ ଜାଣିଥିବେ ଯୋଉ ଆପଣଙ୍କର ଯୋଉ ମାମୁଗଡ଼ ଜାଗା ହେଇ ଯୋଉ କେଲୁଅ ନଦୀ ଉପରେ ଯୋଉ ହେଇଥିଲା ବମ୍ବିତା ବ୍ଲାଷ୍ଟ କରିକି ଉଡା ଯାଇଥିଲା, ସେ କେସ୍ରେ ମଧ୍ୟ ସ୍ୱୟଂ ପ୍ରଣବ ବଳବନ୍ତ ରାୟ ସେଥିରେ କୁ ପାର୍ଟି କରାଯାଇଛି ଏବଂ ସେ ନିଜେ ଇନଭଲ୍ଭ ଅଛନ୍ତି ବୋଲି ପ୍ରାଇମେରୀ ଫାଷ୍ଟ ଏଭିଡେନ୍ସ ଅଛି, ପ୍ରମାଣ ଅଛି ସେଥିରେ ଅଛି। ଏବଂ ତେଣୁ ମୋଟାମୋଟି ଭାବରେ ସନ୍ଦେହ ଯାଉଛି ଯେ ପ୍ରଣବ ବଳବନ୍ତ ରାୟ ଏବଂ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ମୋଟାମୋଟି ଧରାଯାଉଛି। ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ, ଯାଜପୁର ଜିଲ୍ଲାପାଳ ଏବଂ ଯୋଉ ଧର୍ମଶାଳା ତହସିଲଦାର ଏବଂ ପଥର ଭିତରେ ଯୋଉ ଗଠବନ୍ଧନ ହେଇଛି, ତାର ଗଠବନ୍ଧନର ଗଠବନ୍ଧନ ଫଳରେ ଏମାନଙ୍କ ଭିତରେ ବମିଂ କରାଯାଇଛି। ଏବଂ ଏହାକୁ ପ୍ରଣବ ବଳବନ୍ତ ରାୟ, ଆମେ ଯାହା ଅନୁମାନ କରୁଛୁ, ପ୍ରଣବ ବଳବନ୍ତ ରାୟ ଏ ଯୋଉ ପ୍ରକାର ବମିଂର ଯୋଉ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ବୋଲି ଆମର ସନ୍ଦେହ ହେଉଛି। ତେବେ ସ୍ଥାନୀୟ ବିଧାୟକ କଥା ଆପଣ କହିଲେ, ସ୍ଥାନୀୟ ବିଧାୟକ ଏବଂ ଧର୍ମଶାଳା ପ୍ରଶାସନ କଥା କହିଲେ, ଅନେକ ଗୁଡ଼ିଏ କଥା ସେ ସାମ୍ନାକୁ ଆଣିଛନ୍ତି, ଏଇଥିପାଇଁ କି ତାଙ୍କୁ ଚୁପ୍ କରିଦେବାକୁ ଏହା ପ୍ରୟାସ ଥିଲା କି? ଦେଖନ୍ତୁ, ଯେତେବେଳେ ଶାସକ ଗୋଟିଏ ସରକାର 20 ବର୍ଷ ଧରି ଗୋଟିଏ କ୍ଷମତାରେ ନିରଙ୍କୁଶ କ୍ଷମତା ରହିଛି, ତେଣୁ ସେମାନେ ଯେତେବେଳେ କୋଟି କୋଟି ଟଙ୍କା ହଡପ କରିଛନ୍ତି, ତେଣୁ ଯେତେବେଳେ ତାଙ୍କର ଉନ୍ମୋଚନ ହେଉଛି, ସେମାନେ ଲୋକାୟୁକ୍ତ ଧୀରେ ଧୀରେ ଯୋଉ ତଳସ୍ତରର କର୍ମଚାରୀମାନଙ୍କୁ ଦଣ୍ଡବିଧାନ କରୁଛନ୍ତି ବା ସୁପାରିଶ କରୁଛନ୍ତି ଦଣ୍ଡବିଧାନ ପାଇଁ, ସେତେବେଳେ ସେମାନେ ଯେତେବେଳେ ସରକାର ବାରମ୍ବାର ବଦନାମ ହେଉଛନ୍ତି, ତେଣୁ ତାର ପ୍ରତିଶୋଧ ନବା ଏଇଟା ହଉଛି ସରକାରଙ୍କର ଗୋଟେ ମାନେ ଆଦତରେ ପଡିଯାଇଛି। ତେଣୁ ଆପଣ ଦେଖିଥିବେ ପୂର୍ବରୁ ଆମର ସେଥିପାଇଁ ରଞ୍ଜନ ଦାସ ମଧ୍ୟ ହତ୍ୟାର ଶିକାର ହେଇଛନ୍ତି, ଅଭିମନ୍ୟୁ ପଣ୍ଡା ସିଏ ମଧ୍ୟ ଆପଣଙ୍କର ହତ୍ୟାର ଶିକାର ହେଇଛନ୍ତି, ଏବଂ ଏହା ପରେ ମଧ୍ୟ ଆମମାନଙ୍କୁ ମଧ୍ୟ ବିଭିନ୍ନ ସୂଚନା ଦେୟ କର୍ମୀ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବାରମ୍ବାର ଧମକ ଦିଆଯାଇଛି, କେବଳ ସୁଯୋଗ ଅଭାବରୁ ଆକ୍ରମଣ କରାଯାଇପାରିନି। ତେଣୁ ସରକାର ବର୍ତ୍ତମାନ ଯୋଉ ସ୍ଥାନୀୟ ଯୋଉ ନେତା ଅଛନ୍ତି, ସେମାନେ ଯେହେତୁ କୋଟି କୋଟି ଟଙ୍କା ହଡପ କରିଛନ୍ତି, ବିଭିନ୍ନ ଦୁର୍ନୀତି କରୁଛନ୍ତି, ତେଣୁ ସେମାନେ ରକ୍ତମୁଖା ହୋଇଯାଇଛନ୍ତି, ଏବଂ ଏଇ ରକ୍ତମୁଖା କାରଣରୁ ସେମାନେ ଆଟାକ୍ କରୁଛନ୍ତି, କୌଣସି ନା କୌଣସି ଉପରେ ଭୟ ଦେଖେଇବେ। ନିହାତି ଭାବରେ ରକ୍ତମୁଖା ହୋଇସାରିଛନ୍ତି ଯାହା ଆପଣ କହୁଥିଲେ। ଆମ ସହିତ ଆନନ୍ଦ ମହାରଣା, ଆମ ପ୍ରତିନିଧି ଯାଜପୁରରୁ ଯୋଡ଼ିଯାଇଛନ୍ତି। ଆନନ୍ଦ, ସେଠାରେ କିଭଳି ରହିଛି ସ୍ଥିତି, ଜିଲ୍ଲା ବିଜେପି ପକ୍ଷରୁ କ'ଣ ରିଆକ୍ସନ ଆସୁଛି? ଆନନ୍ଦ, ସିଫ୍ଟ ହେଇସାରିଲେଣି, କିନ୍ତୁ ଯାହା ହେଇଥିଲା ଯୋଉ ତିନୋଟି ଯୋଉ ବୋମା ମାଡ଼ ଯୋଉ କରାଯାଇଥିଲା, ସେ ତିନୋଟି ବୋମା ମାଡ଼ରେ ଗୁରୁତର ଆହତ ହୋଇଥିଲେ, ତାଙ୍କ ସାଙ୍ଗରେ ଥିବା 2 ଜଣ ସହଯୋଗୀ ମଧ୍ୟ ସେ ଆହତ ହେଇଥିଲେ। ମୋ ପାଖରେ ଅଛନ୍ତି ଜିଲ୍ଲା ସାଧାରଣ ସମ୍ପାଦକ ଅଛନ୍ତି, ବିଜେପିରେ ଅଛନ୍ତି ପବିତ୍ର ଦାସ ଅଛନ୍ତି। ଆପଣ କୁହନ୍ତୁ, ବର୍ତ୍ତମାନ ସର୍ବେଶ୍ୱର ବେହେରାଙ୍କୁ ଯୋଉ ପ୍ରକାର ଭାବରେ ବର୍ତ୍ତମାନ ବୋମା ମାଡ଼ କରାଗଲା, ବର୍ତ୍ତମାନ ଏଟାକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି? ବର୍ତ୍ତମାନ ନିନ୍ଦନୀୟ ଘଟଣା, ଧର୍ମଶାଳା ଭଳି ଏକ ଶାନ୍ତିପ୍ରିୟ ଜାଗାରେ କିଛି ଦିନ ହେଲା ଚରମ ଅତ୍ୟାଚାର ଏବଂ ଭ୍ରଷ୍ଟାଚାର ବଢି ଚାଲିଛି।
ये कथा को पर्दाफाश करिया को जाउथवा लोक मानक परे क्रमागत भाबरे गुटिए परे गुटिए ये इशू को उठौथवा पर्दा को सामना को आणुथवा लोक परे ये आक्रमण आरंभ है। आज जो घटना घटी एक धर्म अनुष्ठान रु से सर्वेश्वर बेहुरा एक अष्टप्रहर नाम यज्ञ रु फेरुथवा समय रे तांके संगे रे दुई जण कर्मी ए भी मध्य तांकर सहयोगी दुई जण थिले से सहयोगी संगे रे फेरुथवा समय रात्रि 9:30 रे तांको उपरे बमिंग हो ये बमिंग र पछरे तांकर माने सब प्रतिक्रिया नेबार जना पड़ी आम आता पचारिया परे उपस्थित पंचलू मेडिकल पचारिया परे से अति अत्यंत स्पष्ट भाव कौन दुई जन व्यक्ति गोटे बुलेट रे गोटे पल्सर गाड़ी रे से बम माने बाण फोटला भाई आम को लगुला बाण फाण कौन फुटो से बमिंग कर दृश्य से निजे आखिरे देखते बमिंग से बमिंग हबार प्रतिक्रिया रे से कहउचंती जे शासक दल रो किछि कार्यकर्ता तांकर समस्त चोरी चपटी धरा पड़ीजवा भय रे आतंक रे आतंकित तो हई ये कार्य को आगु को नैचंती बा बमिंग करचंती जिए एटी बमिंग माने आमर तिबा चोरी चपटी के धरिया पे उद्यम करबो आमे ताकु माटी रे रखै तमन स्मैश कर दम एक उद्यम रे मु आसीबे आपन पाखु वर्तमान अछंती जिए प्रत्यक्ष दर्शी थिले तांकर सहयोगी जे थिले सुशांत बेहरा वर्तमान मो गण रे अछंती प्रथम सुशांत को घटना केमिति घटला केते बेले घटला पाखा पे कि 9:15 खंड हबो आमे से ग्राम रहुतला इनमन जो गाँव में गोटे अष्टपरी होता अष्टपरी कार्यक्रम जोग देखु जोग देते उठाणी उठु गाँव रू बाहर दुज व्यक्ति ढड़ा होते ढड़ा हो प्रथम बमिंग कले आम भाव बोलते गाँव रष्टपरी हूँ किए बोधे बाण फुटौर आम ध्यान दे द्वितीय बम टी गाड़ी में माड़ हाला लगातार दुईट बम से मारे गाड़ी मानते बहुत क्षति होती मुहर हाथ भात खंडिया मुंडी भी आघात आंडे आघात आ बर्तमान सर्वेश्वर भाई हाथ गोड़ सब पूरा बम जो गोड़ी गुड़ा जाए माड़ होती बहुत जंत्रण अनुभव कर कटक पठा जा भावुंत बोमा माड़ पचर कहते हैं निश्चित भाव जो दुर्नीति को लोकलोचन को सर्वेश्वर भाई आनी आम मैंने आनी शासक दल जो जो मैंने भयभीत है शासक दल कहले क्या बुझा जाए निश्चित भाव शासक दल कहे जो मैंने बर्तमान पहाड़ लुट कर देखी बहु मात्रा रे जो विस्फोरण सामग्री जबत है आगामी विगत दिन होता बर्तमान जबत है सीटा हू मामु घाई हू जो इश्यू नहीं कि आम काम करश्चित भाव से भयभीत होती जो आज तार प्रतिफलन आम उपर बमिंग जहाँ सुशांत बेहरा जे थिले तांका जो सहयोगी थिले से सहयोगी को ऊपर भी बोमा बोमा भी आघात आमे सुनुथुलु तांका प्रतिक्रिया प्रत्यक्षदर्शी तांका सहित जे थिले किभळी भाबे तांका ऊपर मरणात्मक आक्रमण करा जायछि आमे सहित बीजेपी नेता कालंदी सामल छथि कालंद बाबू गोटे कथा मु कहबा को चाहिबी एडी तो आक्रमण करा जाउछि सत चापीबा पई कि ये तो मनोबल आहुरी कमाइबो आरटीआई कर्मी मानकर आगो को हुए तो आमे अनेक गुड़े घोटाला अनेक गुड़े योजना जो खामखियाली ढंग अपना जाउछि से सब सत ऊपर हुए तो पर्दा उठि न पारे देखु नालिया की देखे धमक चमक देखी लंबा समय लोक चपे रखा जाई पारिबो नाही ब्रिटिश साम्राज्य रे मध्य सेया होतला जहां आज हूँ लोक लंबा समय धरिकी भयभीत कर रखा जाई पारिबो नाही गणतंत्र रे जनता सर्वोपरि लोके बाहर प्रतिवाद करिया पाई ये जो भाया भ्रष्टाचार रो सीमा लंघन कर सारे भ्रष्टाचारी मान विरुद्ध रे जिए मुह खोलुंक सरकार सुरक्षा दौंती जो मैंने भ्रष्टाचार विरुद्ध मुह खोलुंकिया मरणात्मक आक्रमण होसबू जाणी सारापर जिते आम राज्य मुखिया चुप बस न जाणला भाई हूँ ये समस्त को विस्मित करिंतित करे कौन कर अलग विषय राज्य मुखिया जी कहते सारा ओडा मोर पर व्यक्ति नुहत सर्वेश्वर बाबू एक लोके चर्चा करुभव तेणु भ्रष्टाचारी मान को जो भ्रष्टाचार कर जो लुट तलाश कर विरुद्ध जड़े दु जन को आपड़ ये धमक चमक देखिए भयभीत कर पारती कितु सारा ओडार 4.5 कोटी ओडिया यू देखुं प्रतिवादर स्वर आहरी जोर हम
ନିହାତି ଭାବେ କାରଣ ଦେବ ଆଉ ଗୋଟେ କଥା ପଚାରିବି ଯଦି ଗୋଟେ ଆର୍ଟିଆଇ କର୍ମୀଙ୍କ ଉପରେ ଯିଏ ଅନେକ ଗୁଡ଼ିଏ ପ୍ରସଙ୍ଗ ଯଦି 2 ବର୍ଷର ଆମେ ଇତିହାସ ଦେଖିବା ତାଙ୍କର ଧର୍ମଶାଳା ଖାସ କରି ଧର୍ମଶାଳା ଯାଜପୁର ଅଞ୍ଚଳରୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରୁ ପର୍ଦ୍ଦା ଉଠାଇଛନ୍ତି ଅନେକ ଗୁଡ଼ିଏ ଘୋଟାଳା ଉପରୁ ସେ ପର୍ଦ୍ଦା ଉଠାଇଛନ୍ତି ଯଦି ତାଙ୍କ ଉପରେ ଏଭଳି ଆକ୍ରମଣ କରାଯାଉଛି ଜୀବନରୁ ମାରିଦେବାକୁ ପ୍ରୟାସ କରାଯାଉଛି ତେବେ ଆଗାମୀ ଦିନରେ ହୁଏତ ଆଉ ସତ ଉପରୁ ପର୍ଦ୍ଦା ଉଠିବନି କିନ୍ତୁ ଆଉ ଗୋଟେ କଥା କହିବା ରାଜ୍ୟରେ ତ ଆଇନ ଶୃଙ୍ଖଳା ପରିସ୍ଥିତି ତ ପୁରା ବିପର୍ଯ୍ୟସ୍ତ କହିପାରିବା ଆମେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା କିଛି ନାହିଁ ଶାସନ ଅରାଜକ ଦେଖା ଦେଇଛି ଏଠି ଶାସନ କହିଲେ ଏକଛତ୍ର ଶାସନ ଚାଲିଛି ସମୟ ଥିଲା ମଧ୍ୟ ଆପଣ ମାନେ ଇତିହାସ ପଢିଛନ୍ତି ଆମର ସ୍ଵାଧୀନ ସଂଗ୍ରାମୀ ମାନଙ୍କୁ କଳାପାଣି ପଠେଇ ଦିଆଯାଉଥିଲା ତାଠୁ ଆହୁରି ଭୟଙ୍କର ଅବସ୍ଥାଟି ହେଲାଣି ଯିଏ ମୁହଁ ଖୋଲିବ ତାକୁ ଏଇଭଳି ବମ୍ ପକେଇ ଗୁଡେଇ ଦିଆଯିବ ଏଭଳିଆ ଭୟ ତିଆରି କରୁଛନ୍ତି ଏବଂ ବଡ଼ ଚିନ୍ତାର ବିଷୟ ମୁଁ ବାର ବାର କହୁଛି ଚିନ୍ତାର ବିଷୟ ହଉଛି ମୁଖ୍ୟାଙ୍କ କଥା ଯିଏ ଅଛନ୍ତି ଦାୟିତ୍ୱରେ ସ୍ୱୟଂ ଗୃହ ବିଭାଗ ଦାୟିତ୍ୱ ଦେଖୁଛନ୍ତି ସେ ଭଦ୍ର ଅମାୟିକ ସରଳ ଏକଥା ଲୋକେ ଜାଣନ୍ତି ସେ କାହିଁକି ଚୁପ୍ ଅଛନ୍ତି ୟାକୁ ନିରବ ସମର୍ଥନ କରୁନାହାନ୍ତି ତ ଇଏ ହଉଛି ମୂଳ କଥା ଭ୍ରଷ୍ଟାଚାର ବିରୁଦ୍ଧରେ ସେ ଅଛନ୍ତି ନା ଲୋକଙ୍କ ସାଙ୍ଗରେ ଅଛନ୍ତି ଓଡ଼ିଶା ସବୁ ଓଡ଼ିଆ ମୋ ଓଡ଼ିଶା ମୋ ପରିବାର କଥା କହୁଥିବା ଅହିଂସାର ବାର୍ତ୍ତା ଦଉଥିବା ନେତା ଆଜି ନିରବ କଣ ପାଇଁ ଅଛନ୍ତି ଆପଣଙ୍କୁ ଯେମିତି ଚିନ୍ତିତ କରିଛି ମତେ ମଧ୍ୟ ବ୍ୟତୀତ କରୁଛି ଆଜି କାହାକୁ ଆମେ ଗୁହାରି କରିବା ଯଦି ଯିଏ ଘରର ମୁରବୀ ସିଏ ଯଦି ଚୁପ୍ ରହିବେ ତାହେଲେ ଆମେ ଗୁହାରି କରିବା କାହାକୁ ଇଏ ହଉଛି ବଡ ପ୍ରଶ୍ନ ଲୋକଙ୍କ ବଡ଼ ପ୍ରଶ୍ନ ଇଏ ଯଦି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ରହିବ ତେବେ ସାଧାରଣ ଜନତାଙ୍କ ସୁରକ୍ଷା କଥା କିଏ ବୁଝିବ ସତ ଉପରୁ ପର୍ଦ୍ଦା ଉଠାଉଥିବା ଆର୍ଟିଆଇ କର୍ମୀଙ୍କ କଥା କିଏ ବୁଝିବ ଆମ ସହିତ ଆର୍ଟିଆଇ କର୍ମୀ ଜିତେନ୍ଦ୍ର ବାବୁ ଯୋଡ଼ି ଯାଇଛନ୍ତି ଆପଣଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ହୁଏତ ଏ ଘଟଣା ଆପଣଙ୍କ ମନୋବଳ ହ୍ରାସ କରିଥିବ ଆଗକୁ ଯଦି ଏମିତି ଆକ୍ରମଣ କରାଯିବ ତେବେ ଆପଣ ସତ ଉପରୁ ପର୍ଦ୍ଦା କେମିତି ଉଠାଇବେ ଦେଖନ୍ତୁ ବର୍ତ୍ତମାନ ସୂଚନା ଅଧିକାର କର୍ମୀଙ୍କ ଉପରେ ଯୋଉଭଳି ଆଜି ଆକ୍ରମଣ ହେଇଛି ବର୍ତ୍ତମାନ ଆମ ମନୋବଳ ଭାଙ୍ଗି ଯାଇଛି କାରଣ ରାଜ୍ୟରେ ଦିନକୁ ଦିନ ସୂଚନା ଅଧିକାର କର୍ମୀଙ୍କ ଉପରେ ଆକ୍ରମଣ ବଢି ଚାଲିଛି ଆ ଦେହରେ ନବୀନ ବାବୁଙ୍କ ସରକାର ଯିଏ ଅଛନ୍ତି ବଡ଼ ବଡ଼ ତେଣୁକରି ଏସବୁ ଜିନିଷରେ ଆଜି ଯୋଉ ଧର୍ମଶାଳାର ଯିଏ ଯାଜପୁର ଜିଲ୍ଲାର ଯିଏ ଅଛନ୍ତି ଆମ ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ତାଙ୍କୁ ଆକ୍ରମଣ କରାଯାଇଛି ସମ୍ପୂର୍ଣ୍ଣ ମାତ୍ରାରେ ଯିଏକି ବିଜୁ ଜନତା ଦଳର ଶାସକ ଦଳର ବିଧାୟକ ମାନେ ପ୍ରଶାସନିକ ଅଧିକାରୀ ଏବଂ ସେଠିକାର ଯୋଉ ଖଣି ମାଫିଆ ଅଛନ୍ତି ସେମାନେ ସବୁ ଆକ୍ରମଣ କରୁଛନ୍ତି ଯାହାକି ପୂର୍ବରୁ ବଡ ବଡ ଦୁର୍ନୀତିର ତଥ୍ୟ ଲୋକଲୋଚନକୁ ଆଣିଥିଲେ ସେ ବିଛାଖଣ୍ଡି ପାହାଡ ହଉ ସେ ମାମୁଁ ମହଜା ଘାଇ ହଉ ଯେକୌଣସି ତଥ୍ୟ ଲୋକଲୋଚନ କେସ୍ କରିବା ସହିତ ତାକୁ ମଧ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ କେସ୍ର ଦ୍ୱାରସ୍ଥ ହୋଇଥିଲେ ସେ ନେଇ ଆଜି ତାକୁ ଅକ୍ରୋଶମୂଳକ ଭାବେ ଷଡ଼ଯନ୍ତ୍ର କ୍ରିୟା କରାଯାଇଛି ତେଣୁ କରି ବର୍ତ୍ତମାନ ରାଜ୍ୟରେ ଯୋଉ ନବୀନ ସରକାର କହୁଛନ୍ତି 5G ମୋ ସରକାର ସ୍ୱଚ୍ଛ ସରକାର ଇଏ ସମ୍ପୂର୍ଣ୍ଣ ମିଥ୍ୟା ଯୋଉମାନେ ଦୁର୍ନୀତି ବିରୋଧରେ ମୁହଁ ଖୋଲୁଛନ୍ତି ତାକୁ ଆକ୍ରମଣ କରାଯାଉଛି ବର୍ଷକ ପୂର୍ବରୁ ଆମର ଏଇ କେନ୍ଦ୍ରାପଡ଼ାର ରଞ୍ଜନ ଦାସ ହତ୍ୟା କରାଯାଇଥିଲା ଫୁଲବାଣୀର ଯୋଉ କନ୍ଧମାଳ ଥିଲେ ଅଭିମନ୍ୟୁ ପଣ୍ଡାକୁ ହତ୍ୟା କରାଯାଇଥିଲା ଆଜି ସର୍ବେଶ୍ୱର ବେହୁରାକୁ ଆକ୍ରମଣ କରାଯାଇଥିଲା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା ଯୋଉ ନବୀନ ବାବୁଙ୍କର ସତ୍ୟ ଚରିତ୍ର ଇଏ ବର୍ତ୍ତମାନ ଲୋକଲୋଚନକୁ କେବଳ ସୂଚନା ଅଧିକାର କର୍ମୀ ମାନେ ଆଣୁଛନ୍ତି ତେଣୁ ତାଙ୍କୁ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରି ଆକ୍ରମଣ କରାଯାଉଛି ଏହା ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ନହେଲେ ଆଗାମୀ ଦିନରେ ଇଏ ଗୋଟେ ବଡ ଧରଣର ଜନ ଆନ୍ଦୋଳନ ହବ ନିଶ୍ଚିତ ବର୍ତ୍ତମାନ ରାଜ୍ୟରେ ସୂଚନା ଅଧିକାର କର୍ମୀ ସୁରକ୍ଷିତ ନୁହନ୍ତି ଏ ନେଇ ରାଜ୍ୟ ସରକାର କି ବ୍ୟବସ୍ଥା କରିବା ଦରକାର ରାଜ୍ୟରେ ଯୋଉ କହୁଛନ୍ତି ମୋ ସରକାର 5G ତେଣୁକରି ଇଏ ବିଲକୁଲ ମିଛ ଏ ଲୋକ ଦୁର୍ନୀତି ଲୋକଲୋଚନକୁ ଆଣୁଛନ୍ତି ଏହାର ତଥ୍ୟ ଆଣୁଛନ୍ତି ତାକୁ ଆଜି ଯାଇକି ଆକ୍ରମଣ କରାଯାଉଛି ବର୍ତ୍ତମାନ ଯୋଉ ଧର୍ମଶାଳାରୁ ତାଙ୍କୁ ରେଫର କରାଯାଇଛି ବର୍ତ୍ତମାନ ସେ କଟକ SCB ମେଡିକାଲ ଆସି ପହଞ୍ଚୁଛନ୍ତି କିନ୍ତୁ ଏଠି ରାଜ୍ୟ ସରକାର କେତେ ଦୂର ସତ୍ୟ କେତେ ଦୂର ସେ ମାନେ ଦୁର୍ନୀତି ବିରୋଧରେ ମୁହଁ ଖୋଲୁଛି ତାହା ଆଜି ପ୍ରମାଣ ମିଳିଯାଇଛି ସର୍ବେଶ୍ୱର ବେହୁରା ହେଉଛନ୍ତି ଜଣେ ସଚ୍ଚୋଟ ଏବଂ ନିର୍ଭୀକ ସୂଚନା ଅଧିକାର କର୍ମୀ ଥିଲେ ତାହାର ଆଜି ଜ୍ୱଳନ୍ତ ଉଦାହରଣ ମିଳିଛି ତା ଦୁର୍ନୀତିର ତଥ୍ୟର ଦୁର୍ନୀତିର ମୁହଁ ବନ୍ଦ କରିବା ପାଇଁ ତାଙ୍କୁ ଆକ୍ରମଣ କରାଯାଇଛି ଆଉ ଗୋଟେ କଥା ଯଦି ଆଙ୍କ ଉପରେ ଆକ୍ରମଣ କରାଯାଉଛି ଆପଣ ବି ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଅଛନ୍ତି ଅନେକ ଗୁଡ଼ିଏ ଘୋଟାଳା ଉପରୁ ପର୍ଦ୍ଦା ଉଠାଉଛନ୍ତି ଆଗକୁ ଆର୍ଟିଆଇ କର୍ମୀମାନେ ଏକତ୍ରିତ ରହି କଣ ପଦକ୍ଷେପ ନେବେ ଦେଖନ୍ତୁ ବର୍ତ୍ତମାନ ତ ଆମର କିଛି ରାଜ୍ୟ ଆବାହକ ଯାହା ନେତୃତ୍ୱ ରାଜ୍ୟ ଆବାହକ ଅନୁରୋଧ କମେଇଛି କି ଆମର କୌଣସି ବର୍ତ୍ତମାନ ସ୍ଥିତି ଠିକ ନାହିଁ କାରଣ ଆମ ମାନସିକ ସ୍ଥିତି ଆମେ ମାନସିକ ଭାରସାମ୍ୟ ହରାଇ ବସିଛୁ ଯେ କି ଆମ ଗୋଟେ ତୁଙ୍ଗ
ସୂଚନା ଅଧିକାର କର୍ମୀକୁ ଆଜି ଯୋଉଭଳି ଆକ୍ରମଣ କରାଯାଇଛି ବର୍ତ୍ତମାନ ଆମେ ମାନସିକ ଭାରସାମ୍ୟ ହରାଇ ବସିଛୁ। ବର୍ତ୍ତମାନ କିଛି ନିଷ୍ପତ୍ତି ନିଆଯାଏ ନାହିଁ, ତାପରେ ଆମର କିଛି ନିଷ୍ପତ୍ତି ନିଆହେଲେ ଆମେ ଆପଣଙ୍କୁ ଗଣମାଧ୍ୟମକୁ ନିଶ୍ଚିତ ଜଣେଇବୁ। କିନ୍ତୁ ଏହା ଅଧିକାର କର୍ମୀକୁ ଏହା ଗୋଟେ ନିନ୍ଦନୀୟ କଥା। ଯୋଉ ସରକାର କହୁଛନ୍ତି, ସରକାର ଏଠି ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ରାଜନେତା ମାନେ ମିଳିମିଶି ଏହାକୁ ଷଡ଼ଯନ୍ତ୍ର କରି ହତ୍ୟା କରୁଛନ୍ତି ଏବଂ ଆକ୍ରମଣ ଶିକାର କରୁଛନ୍ତି, ଆମକୁ ବି ମଧ୍ୟ ଆକ୍ରମଣ କରୁଛନ୍ତି। ସୂଚନା ଅଧିକାର କର୍ମୀ ଯୋଉମାନେ ମୁହଁ ଖୋଲୁଛନ୍ତି ଦୁର୍ନୀତି ବିରୋଧରେ, ତାଙ୍କୁ ମଧ୍ୟ ଆକ୍ରମଣ କରାଯାଉଛି। ନିହାତି ଭାବେ ଆପଣ ଯାହା କହୁଥିଲେ ନିହାତି ଭାବେ ବର୍ତ୍ତମାନ ମାନସିକ ସ୍ଥିତି ସମସ୍ତ ଆର୍ଟିଆଇ କର୍ମୀମାନଙ୍କ ହୁଏତ ଠିକ୍ ନଥିବ, କାରଣ ଏକ ବଡ଼ ଘଟଣା ଘଟିଯାଇଛି, ଏକ ଦୁଃଖଦ ଘଟଣା ଘଟିଯାଇଛି। ଆମେ ସମସ୍ତେ ଦର୍ଶକ ବନ୍ଧୁ ଜାଣିଥିବା ଯେ ଆର୍ଟିଆଇ କର୍ମୀ ହେଉଛନ୍ତି ସେମାନେ ଯେଉଁମାନେ ପ୍ରଶାସନିକ ବ୍ୟବସ୍ଥାରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଥିବା ଯୋଜନାରେ ଯଦି କୌଣସି ଲୁପ୍ହୋଲ୍ସ ଥାଏ, ସେ ଲୁପ୍ହୋଲ୍ସକୁ ପଦାକୁ ଆଣିବାକୁ ସେମାନେ ଚେଷ୍ଟା କରନ୍ତି। ଯେଉଁଠି ବି ବ୍ୟବସ୍ଥାରେ କୌଣସି ବି ଲୁପ୍ହୋଲ୍ସ ଥିବ, କୌଣସି ଜାଗାରେ ସାଧାରଣ ଜନତା ପାଖରେ ପହଞ୍ଚୁଥିବା ଯୋଜନାରେ କେଉଁଠି ଲୁଟ୍ ହେଉଥିବ, କିମ୍ବା ପ୍ରଶାସନିକ ଅଧିକାରୀମାନେ ସେଥିରେ ସମ୍ପୃକ୍ତ ଥିବେ, କିମ୍ବା ସରକାରୀ ଯୋଜନାକୁ ବର୍ଷ ବର୍ଷ ଧରି ବନ୍ଦ ରଖାଯାଇଥିବ, କିମ୍ବା କେଉଁଠି ଟଙ୍କା ହେରଫେର କରାଯାଇଥିବ, କେଉଁଠି ବଡ଼ ବଡ଼ ଅଫିସରମାନେ ସମ୍ପୃକ୍ତ ଥିବେ, ଏସବୁ ଜିନିଷକୁ ସୂଚନା ଅଧିକାର ଆଇନ ବଳରେ ଯେଉଁ ଲୋକମାନେ ପଦାକୁ ଆଣନ୍ତି ତାଙ୍କୁ କୁହାଯାଏ ସୂଚନା ଅଧିକାର କର୍ମୀ। ସେହିଭଳି ଜଣେ କର୍ମୀ ଥିଲେ ସର୍ବେଶ୍ୱର ବେହୁରା, ଯାଜପୁରରେ ତାଙ୍କ ଘର। ସେ ସବୁବେଳେ ସତ ପଦାକୁ ଆଣିବାକୁ ଚେଷ୍ଟା କରୁଥିଲେ ଏବଂ ଆମେ ତାଙ୍କର ଖବର ଅନେକ ଗୁଡ଼ିଏ ପ୍ରସାରଣ କରିଛୁ ଅର୍ଗସ ମାଧ୍ୟମରେ। ସେ ଅନେକ ଥର ଆମର ଅନେକ ଆଲୋଚନାରେ ସାମିଲ ହୋଇଛନ୍ତି, କିଭଳି ଭାବେ ଦୁର୍ନୀତି ହେଉଛି, କିଭଳି ଭାବେ ଦୁର୍ନୀତି ହେଉଛି, କିଭଳି ଭାବେ ପୋଲିସର ବ୍ୟବସ୍ଥାକୁ ନେଇ, ପ୍ରଶାସନର ବ୍ୟବସ୍ଥାକୁ ନେଇ ସ୍ଥାନୀୟ ବିଧାୟକଙ୍କ ନାଁରେ ମଧ୍ୟ ଅଭିଯୋଗ ଆଣିଥିଲେ, ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆଣିଥିଲେ। ଆଜି ତାଙ୍କ ଉପରେ ତାଙ୍କୁ ଜୀବନରୁ ମାରିଦେବାକୁ ପ୍ରୟାସ ହୋଇଛି। ଆମ ସହିତ ଆନନ୍ଦ ମହାରଣା ଆମ ପ୍ରତିନିଧି ଯୋଡ଼ି ଯାଇଛନ୍ତି। ଆନନ୍ଦ, କ'ଣ ରହିଛି ସେଠାକାର ସ୍ଥିତି? ବିଜେପି ନେତାମାନେ ଆପଣଙ୍କ ସହିତ ଥିଲେ, ସେଠାକାର ଲୋକାଲ ଆର୍ଟିଆଇ କର୍ମୀମାନେ ମଧ୍ୟ ଥିଲେ, ପ୍ରତ୍ୟକ୍ଷଦର୍ଶୀମାନେ କ'ଣ କହୁଛନ୍ତି, କାହା ସମ୍ପୃକ୍ତି ରହିଛି ପୁରା ଘଟଣାରେ? ଆନନ୍ଦ, ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ସର୍ବେଶ୍ୱର ବେହେରାଙ୍କ ଉପରେ ଯେତେବେଳେ ହେଇଛି ବୋମା ମାଡ଼, ଯେତେବେଳେ ହେଇଯାଇଛି, ହେଇଗଲା ପରେ ବର୍ତ୍ତମାନ ଧର୍ମଶାଳା ମେଡିକାଲ ଅଞ୍ଚଳ ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି ଏବଂ ତାଙ୍କର ସହଯୋଗୀ ଯୋଉ ଦୁଇ ଜଣ ସହଯୋଗୀ ଥିଲେ ବର୍ତ୍ତମାନ ଅଛନ୍ତି, ବଳରାମ ଦାସ ଯିଏ ତାଙ୍କ ସାଙ୍ଗରେ ଥିଲେ, ସେ ପଛ ସିଟ୍ରେ ବସିଥିଲେ, ସେ ବର୍ତ୍ତମାନ ତାଙ୍କୁ ସିଧାସଳଖ ପଚାରିବା ଆଜି କେମିତି ଘଟିଲା, କଣ କେମିତି ଘଟିଲା, କେତେବେଳେ ଘଟିଲା, ଆଉ କେତେ ଜଣ ଏଥିରେ ଥିଲେ, ସେ ସଂଶ୍ଲିଷ୍ଟ ଥିଲେ? ଆଜ୍ଞା ଦେଖନ୍ତୁ, ସମୟ ହବ ହଉଛି 7:30 to 8 ଭିତରେ, ଆମେ ହଉଛି 9:15 ହବ ଭାଇ ନଜର ରଖିଥିଲେ, ତେଣୁକରି ସେଇ ସମୟରେ ଆମେ ଯାଇକି ଇନାମନଗର ଗାଁର ଦଳିତ ସାହିରେ କଲେ, ଯାହାଫଳରେ କି ସର୍ବେଶ୍ୱର ଭାଇଙ୍କର ଆଘାତ ହେଇଛି ହାତ ଏବଂ ତାଙ୍କର ଗୋଡ଼ ଛାତି ଫାତି ମୁଣ୍ଡରେ ଆଘାତ ହେଇଛି। ସୁଶାନ୍ତ ଭାଇଙ୍କର ଆଗରେ ବସିଥିଲେ, ତାଙ୍କର ମଧ୍ୟ ମୁଣ୍ଡ ଏବଂ ହାତ ଆଘାତ ହେଇଛି, ମୁଁ ପଛରେ ବସିଥିଲି, ମୋର ସେମିତି ବିଶେଷ କିଛି ଆଘାତ ହେଇନାହିଁ। ଯାହା କହୁଥିଲେ ଯେ ବର୍ତ୍ତମାନ ସେ ଯେହେତୁ ସେ ପଛରେ ବସିଥିଲେ, ପଛରେ ସେ ବେଶୀ ଆଘାତ ହେଇନାହିଁ, କିନ୍ତୁ ଟିକେ ଯାହା ସାମାନ୍ୟ ଆଘାତ ଲାଗିଛି, କିନ୍ତୁ ମୋ ଗଣରେ ଅଛନ୍ତି ସୁଶାନ୍ତ ବେହେରା ବି ଅଛନ୍ତି। ସିଏ ବର୍ତ୍ତମାନ ସିଏ ଯେତେବେଳେ ଥିଲେ ଆଗ ସିଟ୍ରେ ବସିଥିଲେ, ସର୍ବେଶ୍ୱର ବେହେରା ଯିଏ ଥିଲେ ସେ ଡ୍ରାଇଭିଂ କରୁଥିଲେ, ତାଙ୍କ ସାଇଡ୍ ସିଟ୍ରେ ବସିଥିଲେ। ତାଙ୍କୁ ପଚାରନ୍ତୁ ତ, ଯେଉଁମାନେ ବୋମା ମାଡ କରିଥିଲେ ସେ ତାଙ୍କ ଚେହେରା ଦେଖିଛନ୍ତି କି? ପ୍ରଶ୍ନ ଉଠୁଛି, ଯୋଉ ଦୁଇ ଜଣ ଯୋଉ ଆପଣ କହୁଛନ୍ତି ଯେ ଦୁଇ ଜଣ ବୋମା ମାଡ କରିଛନ୍ତି ବୋଲି, ସେ ଆପଣ ତାଙ୍କୁ ଚିହ୍ନି ପାରିଛନ୍ତି କି? ସେ ଦୁଇ ଜଣ କିଏ? ନାଇଁ ନାଇଁ ଆଜ୍ଞା, ମୁଁ ଦେଖନ୍ତୁ, ମୁଁ ହଉଛି ପଛ ସିଟ୍ରେ ବସିଥିଲି, ଗାଡି ହଉଛି ଟର୍ନିଂ ଏବଂ ସ୍ଲୋ ଥିଲା, ଯେତେବେଳେ ହଉଛି ଗୋଟେ ମରା ହେଇଛି ବମ, ସେତେବେଳେ ହଡ଼ବଡ଼ି ଯାଇଛନ୍ତି ଭାଇ, ଗାଡି ଚଲେଇଛନ୍ତି ସ୍ପିଡ୍ କରିକି, ଆଗରେ ହଉଛି ଭାଇ ଆମର ସୁଶାନ୍ତ ଭାଇ ବସିଥିଲେ, ତାଙ୍କ ନଜରରେ ଆସିଛି ପଲ୍ସର ଗାଡି ଏବଂ ଦୁଇ ଜଣ ବ୍ୟକ୍ତି, ମୁଁ ତାଙ୍କ କହିବା ଅନୁସାରେ ଏଇ କଥାଟି କହିଛି। ବର୍ତ୍ତମାନ ସୁଶାନ୍ତ ବେହେରା ଅଛନ୍ତି ମୋ ସାଙ୍ଗରେ, ଅଛନ୍ତି ବର୍ତ୍ତମାନ ସୁଶାନ୍ତ ବେହେରା ଅଛନ୍ତି। ଆପଣ କୁହନ୍ତୁ, ଯେତେବେଳେ ଦୁଇ ଜଣ ଯୋଉ ଆପଣଙ୍କ କହିବା ଅନୁସାରେ ଯେ ଦୁଇ ଜଣ ଆସିଥିଲେ ବୋମା ବୋମା ଫିଙ୍ଗି ଦେଇ ଗଲେ, ଆପଣ ତାଙ୍କ ଚେହେରା ଦେଖିଛନ୍ତି ଯେହେତୁ ଆଗରେ ବସିଥିଲେ? ଚେହେରା ଦେଖିନୁ, ସେମାନେ ଅନ୍ଧାରେ ଛିଡ଼ା ହେଇଥିଲେ, ଯେତେବେଳେ ବମିଂ କଲେ ଅନ୍ଧାରେ ଛିଡ଼ା ହେଇଥିଲେ। ଆମେ କିଛି ଜାଣିବା ପୂର୍ବରୁ ସେ ଚାରିଟି ଯାକ ବମ୍ ମାରିକି ପ୍ରଥମେ ମାରିଲେ, ଆମେ ଭାବିଲେ ବାଣ ଫୁଟୁଛି, ଆମେ କିଛି ବୁଝିବା ପୂର୍ବରୁ ତିନିଟି ଯାକ ବମ୍ ଆମ ଉପରକୁ ମାରିଥିଲେ, ଆମ ଗାଡି ଉପରେ। ସେଥିରେ ବୋମା ଫିଙ୍ଗି ସାରିଲା ପରେ ସେ ରାସ୍ତାରେ ସେ ଜେନାପୁର ଆଡେ ଗଲେ ନା ଝାରକା ଆଡେ ଆସିଲେ? ସେମାନେ ଗଲେ ନାକପୋଲ ଯୋଉ ଲକପୋଲ ଆଡେ, ସେ ଯୋଉ ରାସ୍ତାର ସିଆଡେ ଗଲେ। ମୁଁ ପଛରୁ ନମ୍ବର ଜାଣିବାକୁ ଚେଷ୍ଟା କରିଥିଲି, କିନ୍ତୁ ସେ ଗାଡିର ନମ୍ବର ପ୍ଲେଟ ନଥିଲା,
ଦୁଇଜଣ ଯୁବକ ଥିଲେ। ଆପଣ ସେଠୁ କେମିତି ଯେତେବେଳେ ବମ୍ବିଂ କରିକି ସେମାନେ ଯେତେବେଳେ ଫେରାର ହେଇଗଲେ ଆପଣ ସେଠୁ କେମିତି ଆସିକି ପହଞ୍ଚିଲେ ମେଡିକାଲ ଆସିକି କେମିତି ପହଞ୍ଚିଲେ? ନାଇଁ ଆମେ ସେଠି କିଛି ସମୟ ରହିଥିଲୁ, ପୁଲିସକୁ ଇନଫର୍ମ କରିଥିଲୁ, କାରଣ ଆମର ସନ୍ଦେହ ଥିଲା ସେ ବୋଧ ହୁଏ ଆଗରେ ବି ଆମକୁ ଅପେକ୍ଷା କରିଥାଇ ପାରନ୍ତି, ପୁଣି ଆଟାକ୍ କରିପାରନ୍ତି। ଆମେ ସେଥିପାଇଁ ସେଠୁ ଯାଇନଥିଲୁ, କିଛି ସମୟ ସେଠି ରହିଥିଲୁ, ପୁଲିସ ଖବର ଦେଇଥିଲୁ, କିନ୍ତୁ ପୁଲିସ ଆସିବା ବିଳମ୍ବ ହେବାରୁ ଆମେ ମେଡିକାଲ ଆସିଥିଲୁ। ଆପଣ ଯେତେବେଳେ ମେଡିକାଲ ଆସିକି ପହଞ୍ଚିଲେ, ମେଡିକାଲ ଆସିକି ପହଞ୍ଚିଲା କେତେ ସମୟ ପରେ ଆପଣଙ୍କ ପାଖରେ ପୋଲିସ ଆସି ପହଞ୍ଚିଲା? ନାଇଁ, ପୋଲିସ ଫୋନ ଆମ ସହିତ ଫୋନରେ କଣ୍ଟାକ୍ଟର ଥିଲେ, ସେମାନେ ଆମେ ଯେତେବେଳେ କହିଲୁ ଆମେ ସେ ଜାଗା ଛାଡି ଦେଇଛୁ, ଆମେ ମେଡିକାଲ ଯାଉଛୁ, ସେ ଆମ ପାଖରେ ଆମକୁ ଶାନ୍ତି ଭାବରେ ଅପେକ୍ଷା କରିଥିଲେ, ପୋଲିସ ଆସିଥିଲେ ଆମକୁ ଦେଖିଲେ, ଦେଖିଲା ପରେ ଆମେ ମେଡିକାଲ ଆସୁ। ମେଡିକାଲ ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସର୍ବେଶ୍ୱର ବେହେରା କୁହନ୍ତୁ, ଆପଣ ବି ତାଙ୍କର ସହଯୋଗୀ ବଳରାମ ଦାସଙ୍କ କଥା କୁହନ୍ତୁ, ସମସ୍ତେ ଯେତେବେଳେ ଗୋଟେ ଧର୍ମଶାଳାରେ ଯୋଉ ଦୁର୍ନୀତି ହଉଥିଲା ସେ ଦୁର୍ନୀତି ଉପରେ ପର୍ଦ୍ଦାଫାସ କରିବା ପାଇଁ ଆପଣ ବିଭିନ୍ନ ପ୍ରକାର ଆର୍ଟିଆଇ ତଥ୍ୟ ମାଗିକି ସରକାରଙ୍କୁ ଘେରୁଥିଲେ, ତାର ପ୍ରତିଫଳନ ଏଇଟା ନୁହେଁ ତ? ନିଶ୍ଚିତ ଭାବରେ ଯେତେବେଳେ ଆମେ ଦୁର୍ନୀତି ଧର୍ମଶାଳାରେ ହଉଥିବା ପ୍ରତିଟି ଦୁର୍ନୀତିକୁ ଆମେ ସୂଚନା ଅଧିକାର ମାଧ୍ୟମରେ ତଥ୍ୟ ଆଣିକି ଲୋକଲୋଚନକୁ ଆଣୁଛୁ, ଲୋକାୟୁକ୍ତରେ ମାମଲା କରୁଛୁ, ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନେ ଭୟଭୀତ ହେଇଛନ୍ତି, ଯାହାର ପ୍ରତିଫଳନ ଆଜି ଆମ ଉପରେ ବୋମା ମାଡ଼ ହେଇଛି। ଏଇଥିରେ କାହାର ରହିଛି ସିଧାସଳଖ ଯଦି ଆମେ କହିବା, କାହାର ଏଥିରେ ହାତ ରହୁଛି? ସିଧାସଳଖ ଯଦି କହିବା, ଏଇଟା ଶାସକ ଦଳର ଏଇଟା କାର୍ଯ୍ୟକ୍ରମ, ଗୋଟେ ବ୍ୟକ୍ତିର ନୁହେଁ, ବିଭିନ୍ନ ସମସ୍ୟା ଧର୍ମଶାଳାର ବିଭିନ୍ନ ଦୁର୍ନୀତିକୁ ସର୍ବେଶ୍ୱର ବେହୁରା ଲୋକଲୋଚନକୁ ଆଣିଛନ୍ତି, ଏଇଟା ଧର୍ମଶାଳାବାସୀ ସାକ୍ଷୀ ଅଛନ୍ତି, ଯାହାର ପ୍ରତିଫଳନ ବର୍ତ୍ତମାନ ଆମ ଉପରକୁ ବମ୍ ଆଟାକ୍ ହେଇଛି। ଘଟଣା ଘଟିବାକୁ ପାଖାପାଖି ଆମେ ଯଦି ସମୟ ଦେଖିବା ଘଣ୍ଟେ ଉପରେ ହୋଇସାରିଲାଣି, ଏ ପର୍ଯ୍ୟନ୍ତ ସ୍ଥାନୀୟ ପୋଲିସ କହିବା, ଧର୍ମଶାଳା ପୋଲିସ କିମ୍ବା ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ କେହି ଆସିଲେଣି କିମ୍ବା ତଦନ୍ତ ଆରମ୍ଭ ହେଲାଣି କି? ଏଟା ନିଶ୍ଚିତ ଭାବରେ ଧର୍ମଶାଳା ବର୍ତ୍ତମାନ ଦେଖିବା, ଯଦି ସର୍ବେଶ୍ୱର ବେହେରା କଥା କୁହନ୍ତୁ, ଆପଣ ବି ଥିଲେ, ଆପଣ ବି ବହୁତ ସମୟରେ ବି ଆସିଛନ୍ତି, ସେ ଯୋଉ ରାସନ ଦୁର୍ନୀତି କଥା କୁହନ୍ତୁ, ବିଛାଖଣ୍ଡି ପାହାଡ଼ କଥା କୁହନ୍ତୁ, ମାମୁଁ ଗୁଣଜା ଗାଈ କଥା କୁହନ୍ତୁ, ଆପଣ ବି ବହୁତ ସମୟ ଆସିଛନ୍ତି, ଶାସକ ଦଳର ବିରୁଦ୍ଧରେ ବି ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ଆଜି ଯେତେବେଳେ ବମ୍ବିଂ ଯେତେବେଳେ କରାଗଲା ଯେତେବେଳେ, ଆଉ ଏଇ ବମ୍ବିଂଟାକୁ ଆପଣ ବର୍ତ୍ତମାନ କେମିତି ବର୍ତ୍ତମାନ ପୋଲିସ ବର୍ତ୍ତମାନ କଣ ବର୍ତ୍ତମାନ ଇନଫର୍ମ କଲେଣି ଯେ ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି? ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେବଳ ପୋଲିସ ଇନଫର୍ମ କରୁଛୁ, ଆମ ଘରେ ବମ୍ବିଂ ହେଲା ଆମେ ସେତିକି ଇନଫର୍ମେସନ ଦେଇଛୁ ପୋଲିସକୁ, ପୋଲିସ ବର୍ତ୍ତମାନ ଆମେ ଦୁଇଥର ଆଇଏସି ଫୋନ କରିସାରିଲେଣି, ସେ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଆମକୁ ଆମ ପାଖରୁ ଇନଫର୍ମେସନ ଆଶା କରୁଛନ୍ତି, କିନ୍ତୁ ଯେହେତୁ ସର୍ବେଶ୍ୱର ଭାଇଙ୍କର ଅବସ୍ଥା ସଂକଟାପନ୍ନ ଅଛି, ସେ କଟକକୁ ସ୍ଥାନାନ୍ତରିତ କରାଯାଇଛି ତାଙ୍କୁ, ଆମେ ବର୍ତ୍ତମାନ କିଛି ତାଙ୍କୁ ତଥ୍ୟ ଦେଇପାରିନୁ, ଟିକେ ସର୍ବେଶ୍ୱର ଭାଇ ଭଲ ହେଲେ ଆମେ ପୋଲିସକୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବୁ। ଯାହା କହୁଥିଲେ ସୁଶାନ୍ତ ବେହେରା ଯାହା କହୁଥିଲେ, ବର୍ତ୍ତମାନ ସିଏ ପୋଲିସ ଖାଲି ଆସିକି ବୁଝିକି ଯାଇଛନ୍ତି, ବୁଝିକି ଗଲା ପରେ ଏଫଆଇଆର ବି ସେମାନେ ତାଙ୍କ ତରଫ ସର୍ବେଶ୍ୱର ବେହେରାଙ୍କ ତରଫରୁ ଏଫଆଇଆର ବି କରାଯାଇ ନାହିଁ, ଏଫଆଇଆର କରାଯିବ ଯେତେ ତାପରେ ବର୍ତ୍ତମାନ ପୋଲିସ ତରଫରୁ ଗୋଟେ ଏଫଆଇଆର ବର୍ତ୍ତମାନ କରାଯାଇଛି, ସର୍ବେଶ୍ୱର ବେହେରାଙ୍କ ତରଫରୁ ଏଫଆଇଆର କରାଯାଏ। ସର୍ବେଶ୍ୱର ବେହେରାଙ୍କ ଉପରେ ଯେଉଁ ଆକ୍ରମଣ ଘଟଣା ଘଟିଛି ତା ସେ ନେଇକି ଆମେ ଅନେକ ଗୁଡ଼ିଏ ଅପଡେଟ୍ ଦେଉଥିଲୁ, ଆମ ପ୍ରତିନିଧି ଆନନ୍ଦ ମହାରଣା ଆମ ସହିତ ଯୋଡ଼ି ହୋଇଥିଲେ ଯାଜପୁରରୁ, ସେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ବଡ଼ ଖବର ଯଦି କହିପାରିବା, ଜଣେ ଆର୍ଟିଆଇ କର୍ମୀଙ୍କ ଉପରେ ବୋମାମାଡ଼ କରାଯାଇଛି, କିଛି ଦୁର୍ବୃତ୍ତ ଆସି ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଛନ୍ତି, ତାଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ରହିଛି, ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାରେ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଛି, ସିଧାସଳଖ ଶାସକ ଦଳ ଉପରେ ସେମାନେ ପ୍ରଶ୍ନ କରିଛନ୍ତି, ଆଙ୍ଗୁଠି ଦେଖାଇଛନ୍ତି ଯେ ସେଥିରେ ସମ୍ପୃକ୍ତି ଥିବ, କାରଣ ଯଦି ସର୍ବେଶ୍ୱର ବେହେରାଙ୍କ ଟ୍ରାକ୍ ରେକର୍ଡ ଦେଖିବା ଆର୍ଟିଆଇ କର୍ମୀ ହିସାବରେ ସେ ଅନେକ ଗୁଡ଼ିଏ ତଥ୍ୟ ଘୋଟାଲା ଏବଂ ଅନେକ ଗୁଡ଼ିଏ ଲୁପହୋଲ୍ସ ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ରହିଛି ସେସବୁ ପଦାକୁ ଆଣିଥିଲେ, ଯେଉଁଥିରେ ଶାସକ ଦଳର ଅନେକ ମନ୍ତ୍ରୀ ବିଧାୟକଙ୍କ ନାଁ ସାମ୍ନାକୁ ଥିଲା, ଏସବୁ ହୁଏତ ସେସବୁ କାମର ପ୍ରତିଫଳନ ହୋଇପାରେ, ଏଇଥିପାଇଁ ହୁଏତ ତାଙ୍କୁ ଜୀବନରୁ ମାରିଦେବାକୁ ଏକ ବଡ଼ ପ୍ରୟାସ ହୋଇଥାଇପାରେ। କିନ୍ତୁ ଏଠି ବଡ଼ କଥା ହେଲା ଧର୍ମଶାଳା ପୋଲିସ କେଉଁଠି ଥିଲା, କାରଣ ରାଜ୍ୟରେ ଯେତେବେଳେ କୋଭିଡ୍ ସିଚୁଏସନ୍ ଅଛି, ଚେକିଂ ଚାଲିଛି, ସେଠି ଦୁଇଜଣ ଦୁର୍ବୃତ୍ତ ଗାଡ଼ି ଭିତରେ ବିସ୍ଫୋରକ ନେଇକି ଗଲେ କେମିତି, ଯାହା ବି ଆମକୁ ବାଇଟ୍ସ ଆସୁଛି, ଯାହା ରିଆକ୍ସନ୍ ଆସୁଛି, କୁହାଯାଉଛି ଯେ ସେ ଗାଡ଼ିର ନମ୍ବର ପ୍ଲେଟ୍ ନଥିଲା, ଏସବୁ ବ୍ୟବସ୍ଥା ଆମେ ଯଦି ଦେଖିବା ପୋଲିସ ବ୍ୟବସ୍ଥା କେଉଁଠି ଥିଲା, ଜାଣିପାରିଲେନି କେମିତି ଦୁଇଜଣ ଦୁର୍ବୃତ୍ତ ଗାଡ଼ିରେ ଆସିଲେ, ବିନା ନମ୍ବର ପ୍ଲେଟ୍ ଗାଡ଼ିରେ ଆସିଲେ, ଜଣେ ଆର୍ଟିଆଇ କର୍ମୀଙ୍କ କାର୍ ଉପରକୁ ବୋମା ପକାଇ ଦେଇ ପଳେଇଲେ, ପୋଲିସ ଉପରେ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
आमे जदि प्रतिक्रिया शुणुले अनेक गुड़िया आर टी आई कर्मीर किभली भाव मनोबल भांगी सारी केवभली मानसिक स्थिति अच्छा आपण मैंने जापार दर्शक बंधु जे जदि एटी आर टी आई कर्मी जी सत पर्दा उठाऊँ जीवन मारिदे प्रयास करदी जड़े साधारण जनता तार कौन समस्या नहीं कि जीव कि कौन बड़ नेता मंत्री किंवा कौन प्रसंग को लेकिन सत उपर पर्दा उठाइक चेष्टा कर तार अवस्था आगक कौन हम बर्तमान अर्गस बिग ब्रेकिंग समय सरी रखुचु नमस्कार।